झिम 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 वो रसा चमाचम चमाचम झिलमिल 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 मेघारा जलसा चमाचम रिम झिम रिम झिम रिम झिम वो रसा चमाचम चमाचम झिलमिल झिलमिल मेघारा जलसा चम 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 चमाचम भूले जीवी निजो कोमो बरसारे भिजी छिप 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 बरसा टिप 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 बरसा छिप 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 बरसा टिप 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 बरसा ଏତେ କରି କହିଲି ଜଲ୍ଦି ଆସିବୁ ବୋଲି ସେମାନେ କେତେବେଳୁ ଆସି ବସିଲେଣି ତୋର ଏତେ ଡେରି କାହିଁକି ହେଲା ମୁଁ କ'ଣ କରିବି ଯେ ବର୍ଷା ହଉଥିଲା
ବର୍ଷ ଛାଡ଼ିଲେ ତ ଆସିବି। ଏ ଶାଢ଼ୀ ପିନ୍ଧି ସେପଟ ଘରକୁ ଯା, ଭଲରେ କଥା ହବୁ, ସେପଟେ ପୁଅ ବସିଛନ୍ତି, ଯା। ନମସ୍କାର। ନମସ୍କାର। ଆପଣ ଏତେ ସମୟ ହେଲା ଆମ ଘରେ ଅଛନ୍ତି ମାନେ ମୋ ବାପା ବୋଉ ଆପଣଙ୍କୁ ସବୁ ମୋ ବିଷୟରେ କହିସାରିଥିବେ। ମୁଁ ଜାଣିଛି ସବୁ ବାପା ମାଙ୍କ ପରି ସେ ବି ସବୁ ବଢ଼ି ଚଢ଼ିକି କହିଥିବେ। ସେମାନେ କହିଥିବେ ଆମ ଝିଅ ବହୁତ ଭଲ ରୋଷେଇ କରେ, ହେଲେ ମୋତେ ଗ୍ୟାସ୍ ଲଗେଇ ଆସେନି। ସେମାନେ କହିଥିବେ ଆମ ଝିଅ ବହୁତ ଶାନ୍ତ, ହେଲେ ମୁଁ କ'ଣ କରିବି, କଥା କଥାକେ ମୋ ହାତ ଉଠିଯାଏ। ସେମାନେ କହିଥିବେ ମୁଁ ବହୁତ ଲାଜକୁଳି, କହିଛନ୍ତି ନା। ପ୍ରକୃତରେ ମୁଁ ବାହାରେ ବୁଲିବାକୁ ବେଶୀ ଭଲ ପାଏ। କଲେଜ ପରେ ଅତିକମ୍ରେ ମୁଁ 4-5 ଘଣ୍ଟା ବାହାରେ ବୁଲେ। ଏଇ ଦେଖୁନାହାନ୍ତି ଆଜି ଯେମିତି ଆପଣଙ୍କୁ 4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା, ପଢ଼ିଲା ନା। ତମେ ଯାହା ଯାହା ବି କହିଲ, ଯଦି ସବୁ ସତ ହୋଇଥାଏ ତଥାପି ମୁଁ ତମକୁ ବାହା ହେବି। କାହିଁକିନା ସବୁ ଖରାପ ଗୁଣ ଭିତରେ ଗୋଟେ ଭଲ ଗୁଣ ବି ଅଛି, ତମେ ସତ କହିପାରୁଛ। ସମୁଦି ସମୁଦି ଆଉ ସମୁଦି ନୁହେଁ ତ ଆଉ କ'ଣ, ପୁଅର ଝିଅ ପସନ୍ଦ ହେଇଛି, ତିଥି ବାର ଆଣିକି ଆପଣ ଦେଖନ୍ତୁ, ବାହାଘରଟା ଯେତେ ଶୀଘ୍ର ସାରିଦେବା ଭଲ। ଆଜ୍ଞା, ଯେମିତି ଆପଣଙ୍କ ଇଚ୍ଛା। ହଉ, ଆଜି ତ ଡେରି ହେଲାଣି, ଆମେ ତାହେଲେ ଆସୁଛୁ। ହଁ ଚାଲନ୍ତୁ ଆସନ୍ତୁ। ଶାନ୍ତି, ଆଜି ଆମ ପାଇଁ ବଡ଼ ଖୁସିର ଦିନ, ତାଙ୍କୁ ଆମ ପୂଜା ପସନ୍ଦ ଆସିଗଲା। ବାପା। ହ୍ୟାଲୋ ମା, ତୁ ଜମା ବ୍ୟସ୍ତ ହନି, ମୁଁ ଗରିବ ହେଲେ ବି ଦବା ନବାରେ ଜମା ଉଣା କରିବିନି। ବାପା। ସେମାନେ ବଡ଼ ଲୋକ ବୋଲି ତତେ ଡର ମାଡ଼ୁଛି? ବାପା, ତମେ ଏଇ ବାହାଘର ପାଇଁ ମନା କରିଦିଅ। କ'ଣ ପାଇଁ ମନା କରିବି, ମୁଁ ପଚାରୁଛି ପରା, କ'ଣ ପାଇଁ ମନା କରିବି? ସେ ପୁଅ ମୋର ପସନ୍ଦ ନୁହଁ। ଶୁଣ ଶୁଣ ଶାନ୍ତି, ତମ ଝିଅ କ'ଣ କହୁଛି ଶୁଣ, ଯାଅ ତା ପାଇଁ ଗୋଟେ ରାଜକୁମାର ଖୋଜିକିରି ଆଣ। ଏ ମା, ଏମିତିକା ଶୁଭ ବେଳାରେ ଏମିତି ଅଶୁଭ କଥା କହନି ମା, ପାଇଥିବା ଧନକୁ ପାଦରେ ଠେଲି ଦେନି ମା। ବୋଉ, ତୁ ତ ମୋତେ ବୁଝିବାକୁ ଚେଷ୍ଟା କର, ମୋର ବି ତ ଗୋଟେ ମନ ଅଛି। ବାପା, ମୁଁ ପାଠ ପଢ଼ିବି, ମୋ ପାଠପଢ଼ା ସରିନି। ଚୁପ୍ କର, ନା କହିବାର ଥିଲେ ଏମିତି ଅନେକ ବାହାନା ମନକୁ ଆସେ, ତୁ ସେଇଥିପାଇଁ ଡେରିରେ ଆସିଲୁ ନା, ଭାବିଥିଲୁ ସେମାନେ ଚାଲି ଯାଇଥିବେ, ବାହାଘର ଭାଙ୍ଗି ଯାଇଥିବ, ଏଇଆ ନା। କ'ଣ ତୋ ଇଚ୍ଛା, କ'ଣ ତୁ ଚାହୁଁଛୁ? ବାସ୍ ଗୋଟିଏ କଥା, ତମେ ମନା କରିଦିଅ। ବା, ଆମେ ବାପା ମା ଦୁଇଜଣ ଯାକ କେତେ ପରିଶ୍ରମ କରି ତୋତେ ବଢ଼େଇଥିଲୁ, ଆଜି ଆମ ଋଣ ସବୁଯାକ ସୁଝିଦେଲୁ। ଶାନ୍ତି, ମୁଁ ଗରିବ ମାଷ୍ଟରଟା, ଏ ହାତରେ ମୁଁ କେତେ ମଣିଷ ତିଆରି କରିଛି, କେବେ କେହି ମୋତେ ଅସମ୍ମାନିତ କରିନାହାନ୍ତି। ସମାଜରେ ଯିଏ ଯେଉଁଠି ଥିଲେ ବି ଏ ସନାତନ ମାଷ୍ଟର ଆଗରେ ମୁଣ୍ଡ ନୁଆଇ କଥାବାର୍ତ୍ତା କରନ୍ତି, ହେଲେ ଆଜି ତା ନିଜ ଝିଅ ତା ବେକକୁ କାଟିଦେଲା। ନାଇଁ ବାପା। ଶାନ୍ତି କୁହ, କେଉଁଥିରେ କମ୍ କରିଛି, କିଛି କମ୍ କରିଛି? ମୋ ସ୍ନେହରେ ମମତାରେ ଭଲ ପାଇବାରେ ମୁଁ ସେମାନଙ୍କୁ କ'ଣ ଉତ୍ତର ଦେବି, କ'ଣ ସେମାନଙ୍କୁ କହିବି, କେମିତି କହିବି ତାଙ୍କ ପୁଅ ମୋ ଝିଅର ପସନ୍ଦ ନୁହଁ, କେମିତି କହିବି? ମୁଁ କହିପାରିବିନି ଶାନ୍ତି, ମୁଁ କହିପାରିବିନି, ମୁଁ କହିପାରିବିନି। ମାଇଲ୍ଡ ହାର୍ଟ ଆଟାକ୍, ମୁଁ ମେଡିସିନ୍ ଲେଖିଦେଉଛି, ଆପଣ ଦିନେ ଦୁଇ ଦିନ ଭିତରେ ମୋ କ୍ଲିନିକ୍କୁ ନେଇ ଆସିବେ, ଟୋଟାଲ ଚେକଅପ୍ କରିଦେବା, ଜମା ବ୍ୟସ୍ତ ହୁଅନ୍ତୁନି। ହଉ, ମୁଁ ଆସୁଛି ଆଜ୍ଞା। ହଉ। ବାପା,
ମୋ ରାଜି, ଏ ବାହାଘର ପାଇଁ ମୋ ରାଜି। ପୂଜା, ଘରେ ଝିଅ ଦିଦିନ କୁଣିଅ, ରହେ ନାହିଁ ସବୁଦିନ ସେ, ରହେ ନାହିଁ ସବୁଦିନ, ଜନ୍ମ ଦେଇବି ନୁହେଁ ସେ ନିଜର, ଜନ୍ମ ଦେଇବି ନୁହେଁ ସେ ନିଜର, ହେଇଯାଏ ପରଧନ ସେ, ହେଇ ଯାଏ ପରଧନ। ବିଧାତାର ପୁଣି ଏକ ବିଚାର, ଝିଅ ଚାଲି ଯାଏ ଲୋ ଶାଶୁଘର, ଓ ଝିଅ ଚାଲି ଯାଏ ଲୋ ଶାଶୁଘର, ଝିଅ ଚାଲି ଯାଏ ଲୋ ଶାଶୁ ଘର। ଝିଅ ତ ବିଚାରି କିଛି ନ ପଚାରି ଛାଡ଼ି ଯାଏ ବାପ ଘର, ଅଳିଆ ଅଭିମାନ ବାପ ଘରେ ଥୋଇ ଲୁହ ନେଇ ଯାଏ ତା ଶାଶୁ ଘର, ବିବାହ ବେଦୀରେ ବଳି ପଡ଼ି ଯାଏ ଝିଅର କିଛି ସପନ, ଗୋପାଏ ସିନ୍ଦୁର ଦୁଇ ପଟ ଶଙ୍ଖ ବଦଳେଇ ଦିଏ ଝିଅ ଜୀବନ, ବଦଳି ଯାଏ ଲୋ ଠିକଣା ତାର, ଝିଅ ଚାଲି ଯାଏ ଲୋ ଶାଶୁ ଘର, ଓ ଝିଅ ଚାଲି ଯାଏ ଲୋ ଶାଶୁ ଘର। ଗୋଟାଏ ଫୁଲକୁ ଦୁଇଟା ମାଳି, ଜଣେ ବାପା ତ ଜଣେ ମା, ନିଜ ଲୁହ ଆଉ ରକ୍ତକୁ ଛିଞ୍ଚି ଫୁଲକୁ ହୁଅନ୍ତି ଦୁହେଁ ଯେ ସାହା, ଫୁଲକୁ ପାଳିବା ଧର୍ମ ମାଳିର ନାହିଁ ତାର ଅଧିକାର, ଆଉ ଜଣେ ଆସି ଗୋଳି ନେଇଯାଏ ସାଜିବାକୁ ତାର ଘର ସଂସାର, ବୁଲିବାକୁ
चली जाए लो सासु घर, ओ झियो चली जाए लो सासु घर। पंचटा फेंगी दल कहीं भल लगलानी ठीक अच्छे कल आउ गोटे नहीं आसला पूजा तमे तमे कांदुछ तमे के किछ कहिछि घर कथा मन पड़ी पूजा आज राति होछि आमर बासर राति गोटाए मन आ गोटे मन को चिन्हबार राति गोटाए देह आ गोटे देह सहित देह सहित मिसबार राति प्लीज पूजा प्लीज कांत बंद कर आस पूजा कहीं मत बाहर पूजा समस्ते बाहर हमें मुझे बाहर एटा एटा तो समाज रो नियम पूजा तुमको जब प्रथम थर पर तुम घर देखी थी बहुत सुंदर देखा जाऊ तुम्हें प्रथम देखा तुमको मु भल पाई जा तुमर से ओदा केश से थरला उठ एकदम एकदम गोटे पर लगुल तुम्हें हेले से परीर डेणा अच्छे कि नहीं केबे भी बुझिबा को चेष्टा करलनी पूजा डेणा नथिबा परे ना केबे उड़ी पारे ना काको सांगरे ने उड़ीबा कथा भाबी पारे तमरे कोन तमई बाहागरे खुशी नुवा मो खुशी ओ खुशी रे कोन अछि अछि पूजा अछि तमा आखिरे तमा आखिरे मु दुनिया देखिवार स्वप्न देखि छि तमा हाथ धरि कि सारा जीवन रो बाट चलिवार निष्पत्ति नै छि मु जानी नहीं मो परीर टेणा केमी भांगा हके भांगा आमको तो आहरी बहुत दूर एक चलार अच्छे आमर विश्वास मो परीर टेणारे पर पुणी कहल से उड़ब निश्चय उड़ब मोरी सांगे उड़ब मोरी सांगे हाँ मु से दिन को अपेक्षा करी
ବାହାଘରଟା ଭଲ ଭଲ ହେଇଗଲା, କିନ୍ତୁ ଗୋଟେ ଅଫସୋସ୍ ରହିଗଲା, ଟାଉନରୁ ବେଶୀ ଲୋକ ଆସିପାରିଲେନି ଆଉ ଅଫିସ୍ ଷ୍ଟାଫ୍ ବି ସବୁ ଆସିପାରିଲେନି। ବାପା ଆକାଶ ବସ୍, କ'ଣ କିଛି କହିବୁ? ହଁ ବାପା, ମୁଁ ଭାବୁଥିଲି ମୁଁ ଆଜି ଅଫିସ୍ ଚାଲିଯିବି। ଆରେ ଏତେ ଶୀଘ୍ର କ'ଣ ଅଫିସ୍ ଯିବୁ? ରହ, ଆଉ ଦୁଇ ଚାରି ଦିନ ଯାଉ। ନାହିଁ ବାପା, ଏବେ ଗୋଟେ ଫୋନ୍ ଆସିଥିଲା, ଗୋଟେ ଅର୍ଜେଣ୍ଟ ଡିଲ୍ ଫାଇଲ୍ କରିବାର ଅଛି। ଆରେ ତୁ କି କଥା କହୁଛୁ, ତୋର ପରା ଅଷ୍ଟମଙ୍ଗଳା ଯାଇନି। ବୋଉ, ତୁ ବି ପୁରୁଣା କଥା ନେଇ ବସିଛୁ, ତା ଛଡ଼ା ଏଠି ଯେମିତି ଘର ସେଠି ବି ସେମିତି ଘର। ହଉ ତମେ ତାକୁ ବାଧ୍ୟ କରନି, ହଁ ବୋଉକୁ କୁହ ସିଏ ବି ସାଙ୍ଗରେ ଯିବ। ହଉ ହେଲେ ବାପା, ସିଏ ଏଠି ଥିଲେ ତମମାନଙ୍କ ଦେଖାଯାଏ କରିପାରିବ। ଆମର ଏବେ ବୋଉ ସେବା ଖୋଜିବା ଦରକାର ନାହିଁ, ଯେତେବେଳେ ଦରକାର ପଡ଼ିବ ସେତେବେଳେ ବୋଉ ଆସି ଆମ ପାଖରେ ରହିବ। ତୁ ତ ଏବେ ବାହା ହେଇଛୁ, ତୋ ପାଖରେ ରହିଲେ ଦୁହେଁ ଦୁହିଁକୁ ଚିହ୍ନିବ, ଜାଣିବ। ତା ଛଡ଼ା ତୁ କେତେବେଳେ ଖାଉଛୁ, କେତେବେଳେ ଫେରୁଛୁ, ତା ତ କିଛି ଠିକ ଠିକଣା ନାହିଁ, ବରଂ ତୋ ପାଖରେ ରହିଲେ ସେ ତ ଯତ୍ନ ନେବ। ମୁଁ ପପି ପଣ୍ଡା, ଆକାଶ ପଟ୍ଟନାୟକର ଫ୍ରେଣ୍ଡ ଆଉ ବିଜନେସ୍ ପାର୍ଟନର ଥିଲି। ଆଜି ଆକାଶ ପାଖରେ କୋଟି କୋଟି ଟଙ୍କା, ଆଉ ମୋ ପାଖରେ ଏ ଘର ଛଡ଼ା ଆଉ କିଛି ନାହିଁ। ନାଇଁ, ଯୋଉଟା ମୋର ନୁହଁ ସେଇଟା କାହାର ନୁହଁ। ଆସ ପୂଜା, ଆସ। ପୂଜା, ଆସିଛୁ ଏ ଘର ତମର। ବାପା ବୋଉ ଗାଁକୁ ଚାଲିଗଲା ପରେ ଘରଟା ବହୁତ ଖାଁ ଖାଁ ଲାଗୁଥିଲା, ଏବେ ତମେ ଆସିଗଲଣି ପୁରା ପୁରା ଲାଗିବ। ଆସ ପୂଜା, ମୋର ଅଧିକାଂଶ ସମୟ ଏ ରୁମ୍ରେ କଟେ। ଏ ବହି ସବୁ ଆଉ ସଙ୍ଗୀତ ଥିଲେ ମୋ ଏକୁଟିଆ ଜୀବନର ସାଥୀ, ଏବେ ତମେ ଆସିଗଲଣି ଏମାନଙ୍କ ଗୁରୁତ୍ୱ କମିଯିବ। ଆସ। ଏଇଟା ମୋ ବେଡ୍ରୁମ୍ ପୂଜା, ଆଜିଠୁ ଏ ଘର ଦାୟିତ୍ୱ ତୁମର। ଏଇ ଚାବି ନିଅ। ପ୍ରଥମ ରାତିରୁ ମୁଁ ଜାଣିପାରିଲି ଯେ ତମେ କେଉଁଠି ନା କେଉଁଠି ଆଘାତ ପାଇଛ। ମୁଁ ଜାଣିଛି ସବୁ ଆଘାତ ଧୀରେ ଧୀରେ ଭଲ ହୋଇଯାଏ। ଏମିତି କିଛି ଆଘାତ ଅଛି ଯାହା ମଣିଷକୁ ସାରା ଜୀବନ ପାଇଁ ପଙ୍ଗୁ କରିଦିଏ, ଆଉ ଏମିତି କିଛି ମଣିଷ ଅଛନ୍ତି ଯେଉଁମାନେ ଭଲ ହୋଇ ବଞ୍ଚିବା ଅପେକ୍ଷା ପଙ୍ଗୁ ହୋଇ ବଞ୍ଚିବାକୁ ପସନ୍ଦ କରନ୍ତି। ନିଅ। ସାର୍। ହଁ ପିଜି ବାବୁ, ବସନ୍ତୁ। ସାର୍, ବାହାଘର ତ ଭଲରେ ଭଲରେ ସରିଗଲା, ହେଲେ ଆପଣ ଏତେ ଶୀଘ୍ର ପଳେଇ ଆସିଲେ। ହଁ, ଗୋଟେ ଅର୍ଜେଣ୍ଟ ଟେଣ୍ଡର ଆପ୍ଲାଏ କରିବାର ଥିଲା, ସେଥିପାଇଁ ବାଧ୍ୟ ହୋଇକି ଫେରିବାକୁ ପଡ଼ିଲା। ସାର୍, ମୁଁ କ'ଣ କହୁଥିଲି କି ମାନେ ହନିମୁନ୍ ପାଇଁ କେବେ ଯାଉଛନ୍ତି? ପିଜି ବାବୁ, ଆଜ୍ଞା, ଏ ବାହାଘର ହନିମୁନ୍ ୟା ଛଡ଼ା ଆପଣଙ୍କ ପାଇଁ କିଛି ଟପିକ୍ ନାହିଁ? ଗୋଟେ କାମ କରନ୍ତୁ, ସେ ମଦନପୁର ବ୍ରିଜ୍ର ଫାଇଲ୍ଟା ନେଇକି ଆସନ୍ତୁ। ଆଣୁ ସାର୍।
ହଉଛି ତୋର पूजा एत रात्रि बाहर कहीं आज ଘରେ ଅଣନିଶ୍ୱାସ ଲାଗିଲା ତ ସେଇଥିପାଇଁ ଚାଲି ଆସିଲି। ଆତ୍ମୀୟତା ଥିଲେ ଛାଟିମାଟିର ଘର ବି ଭାରି ନିଜର ଲାଗେ, ଆଉ ଆତ୍ମୀୟତା ନଥିଲେ ବଡ଼ ବଡ଼ ମହଲରେ ବି ଅଣନିଶ୍ୱାସୀ ଲାଗେ। ପୂଜା, ତମର ଆଜି କ'ଣ ହେଇଛି ମୁଁ ଜାଣିନି, ହେଲେ ଗୋଟାଏ ଥର ପାଇଁ ତମେ ମୋତେ ଆଉ ଏ ଘରକୁ ଯଦି ନିଜର ଭାବିନିଅ ତାହେଲେ ଦେଖିବ ସବୁ ଠିକ ହେଇଯିବ। ଆକାଶର ତାରାମାନଙ୍କୁ ଦେଖୁଛ, କୋଟି କୋଟି ବର୍ଷ ଧରି ସେମାନେ ସେଇଠି ହିଁ ରହୁଛନ୍ତି, କାହାର କାହା ସହିତ ସମ୍ପର୍କ ନାହିଁ, ତଥାପି ସେମାନେ ରହୁଛନ୍ତି। ଆଉ ଏଇଥିପାଇଁ ରହୁଛନ୍ତି ଯେ କାହିଁକିନା ତାଙ୍କୁ ସେଇଠି ଆଉ ସେମିତି ରହିବାର ହିଁ ଅଛି। ସେଇଟା ଭଗବାନଙ୍କର ସୃଷ୍ଟି ପୂଜା, ଯାହାକୁ ଯେଉଁଠି ରଖିବା କଥା ସେ ତାଙ୍କୁ ସେଇଠି ରଖିଥାନ୍ତି। ଏ ଦେଖ ନା, ତମେ କେଉଁଠି ଥିଲ ଆଉ ମୁଁ କେଉଁଠି ଥିଲି, ଏବେ ଆମମାନେ ଏକାଠି। ଦେଖ ୟା ପରେ ବାସ୍ ଯେଉଁଟା ହବାର ଥିଲା ସେଟା ହେଇସାରିଛି, ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ହେଇସାରିଛେ। ହେଲେ ଆମ ଭିତରେ ଯେଉଁ ଦୂରତା ଅଛି ସେଟା ଏଇ ଜନ୍ମରେ କେବେ ବି ପୁରା ହବନି। ପୂଜା ପ୍ଲିଜ, ତମେ ଯେତେ ବି କୁହ ମୁଁ ତମକୁ ଠିକ୍ ଚିହ୍ନିଛି। ଆଜି ଆଜି ତମର କ'ଣ ହେଇଛି ମୁଁ କହିପାରିବିନି, ହେଲେ ତମେ ଯାହା କହିବ ଯେମିତି ଚଳିବାକୁ କହିବ ମୁଁ ସବୁଥିରେ ରାଜି। ହେଲେ ମୋର ଗୋଟେ ଅନୁରୋଧ, ଆମ ଭିତରେ ଯାହା ବି ଚାଲିଛି ତାର ଆଭାସ ଯେମିତି ଆଉ କିଏ ନ ଜାଣିପାରନ୍ତି, କାରଣ ସମାଜରୁ ଯେଉଁ ଉଚ୍ଚତାରେ ମୁଁ ଠିଆ ହେଇଛି ସମସ୍ତଙ୍କ ନଜର ତା ଉପରେ ପଡ଼େ। ସେଥିପାଇଁ ବେଳେବେଳେ ଆମକୁ ଅନ୍ୟମାନଙ୍କ ଆଗରେ ସ୍ୱାମୀ ସ୍ତ୍ରୀ ଅଭିନୟ କରିବାକୁ ପଡ଼ିବ। କାଲି ମୋର ଗୋଟେ ଫ୍ରେଣ୍ଡର ୱେଡ଼ିଂ ଆନିଭର୍ସରି, ସକାଳେ ଗିଫ୍ଟ କିଣିବାକୁ ଯିବା ଆଉ ସନ୍ଧ୍ୟାବେଳେ ତା ପାଖକୁ। ଥଣ୍ଡା ପଡ଼ିଲାଣି, ଭିତରକୁ ଚାଲ। ଆଉ କିଛି ଲେଟେଷ୍ଟ ଦେଖିଲେ, ଲେଟେଷ୍ଟ ଡିଜାଇନ୍ସ? ହଁ ସାର୍। ପାଗଳ କରିଛି ପାଉଁଜି ତୋର, ପାଗଳ କରିଛି ପାଉଁଜି ତୋର, ପୂଜା।
ଯା ହଉ, ବଢ଼ିଆ ସପିଙ୍ଗ ହେଇଗଲା। ଏ ଜିନିଷ କେମିତି ହେଇଛି କହିଲ, ଦେଖିଲ? ଭଲ ହେଇଛି। ଓକେ ଓକେ, ମୁଁ ତମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି, ସରପ୍ରାଇଜ। ପୂଜା, ତମେ ସେ ପାଉଁଜିଟା ଦେଖୁଥିଲ, ସେଇଥିପାଇଁ ମୁଁ ଯଦି ଆକାଶରେ ଚାନ୍ଦକୁ ଦେଖିବି ତାହେଲେ ତମ ପାଇଁ ଚାନ୍ଦ ତଳି ଆଣିବ ନା? ତମେ ଏଇଥିପାଇଁ ଆଣିଛ ଯେ କାହିଁକି ନା ତମ ଦୁର୍ବଳତା ଜାଣି ଦେଇଛ, ମୋ କଟା ଘରେ ଚୁନ ଦେଇ ତମେ ଜଳି ଚାଲିଛ। ପୂଜା, ଆମେ ଏପର୍ଯ୍ୟନ୍ତ ଭଲ ଭାବରେ କଥାବାର୍ତ୍ତା ବି ହେଇନି, ତାହେଲେ ତାହେଲେ ମୁଁ ତମ ଦୁର୍ବଳତାଟା ଜାଣିବି କେମିତି? ଆଜି ତମେ ଜାଣିବ, ଆଜି ତମେ ସବୁ ଶୁଣିବ। ଏମିତି ଗୋଟେ କାହାଣୀ ଯାହାକି ଯାହା ପୃଥିବୀର କୌଣସି ସ୍ତ୍ରୀ ତା ସ୍ୱାମୀକୁ କହିନଥିବ। ଦେଖିଛି ହେଲେ ଚିହ୍ନିନି। ଠିକ ଅଛି, ତମେ କାଲି ସକାଳେ ଥାନାରେ ଆସି ଦେଖା କର।
ये बसंत बसंत मैडम बसंत लिखंत आस्ती सर ओके हेलो सुन मते तो चिन्ह गलु चिन्ह भी देलु हेले काली मु जहाँ को मारुली ताकु चिन्चु तो ना ताले तापाई ते दरद कौन पाई हाँ सीधा साकी दवा पाई चले आसलु हेलो सुन सी हूँ एठिका मंत्री पुओ आउ ए पुलिस बाबू मन होती बगिचार माली क्या डरे सी तार जहाँ इच्छा हुए से सही या करे जानिचु जानिचु केतरा झियों को से रेप कर छा झियों को रेप कर छा झियो आउ से छा झियों भितर चार जन सुइसाइड भी कर सारी चारि चारिटा मर्डर थाना लिखाई चारि चारिटा मर्डर आउ ए थाना रे पुलिस बाबू माने सबु मर्डर को गोटे गोटे दुर्घटना बोल लिखी दी तो ऊपर ता नजर पड़ी ना ना तू भी कोठी मुहलुचे बसता ना तो सब भी को गछरे टंगाई थांदा एमती पाउची छम छम करी मो भी पकड़ तू साखी दवा कासी नथांतु जा हेलो ताको मार के मु भूल करची जानी चुके झील से रेप कर चारि चारिटा मर्डर ताना लिखाई चारि चारिटा मर्डर तो ऊपर ता नजर पड़ी ना तू भी कौटी मोल चाहिए बसता तो सब भी को गचरे टगाई था एमती पाउची छम छम कर मो भी तू साखी दे सर नमस्कार नमस्कार बसंत कहंतु जणे लोक को जमीन रे आनिबार अछि केसटा कोन किछि नै बस माडक पुलिस बांधनी थाना रखी छि ठीक अछि बेल हे जइबो सर केते टंका लागिबो एही बेसी किछि नै कागज खर्च जहा 1000 टंका भितर लागिबो ठीक अछि सर आपण पेपर रेडी कर रखंतु मु किसम भितर पैसा निके आसु छि ई पाउंजीटा बिक्री करिबार थिला हाउ एटा? एटा बादल बेल पेपर आपण कले आज बेल पेपर नहीं आछंती अच्छा मैडम कहले आपण के धमके छि कि हां निज विवेक धमक दे छि मु अनुताप कले जे काली चाह कले भूल कले सर प्लीज बादल को छाड़ी दियंतु ओके ठीक अछि हेलो धन्यवाद तम्मे पुलिस मो पीछा करछ मते दया करी किसो पे आश्रय दे दियो आपण आपण को घर भीतर को के पसी आसी कि ना तो बहुत बड़ो तो कबाट बंद हेकि रछि एनीवे जदि के कबाट बडाए आपण जमा खोलिबेनी आज्ञा तम संगे मोर प्रथम देखाला मु काहा को बाडाबाडी करथली आ आजि देखाला असिपुनी एही अवस्था रे पुलिस मते काई खोजुथला मते काई गुली करछि से सब कथा मु तुमको परे कहबी मोर किछि सुनिबा दक्का नै पुलिस चली जाइछि तमे एठो चली जाओ चले जिबी से दिन जेल रु मते बेल आनी बहुत बड़ो उपकार करथिलो आजि आउ कोडे छोटो उपकार करिवो की उपकार ए टंका तक नै तमे तमे हम सबर बस्ती को जाओ सेठी बापड़ा द्वितीय घर होची सनियार
এই টঙ্কা তক তুমি সন্ধ্যা ঘরে কাহাকু বি দেই দেব হেলে এতে রাতে মু মু কাই কি সে জবরদস্তি কো জিবি দেখো বাহারে মতে পুলিশ খুজুছি মু যদি বাহার কো গলি তাহলে পুলিশ মতে ধর দেব আর তা সঙ্গে সব তক টঙ্কা পুলিশ নেই যাব সেতি কি আর্জেন্ট ন হইতিলে মু তোমাকে কেবে বি কই না থান্তি দেখো তোমার এই ছোট উপকার কার জীবন বঞ্চি দি পারে ম্যাডাম তোমাকে যাওয়াকু পড়িব প্লিজ তুমি যাও তোমাকে ভগবান করণ তুমি মনা করনি তুমি যাও না প্লিজ তুমি মনা করনি মৌসা সন্নি বাবুঙ্ক ঘর কোঠি সেই ঘরটা ধন্যবাদ সন্নি বাবু সন্নি বাবু কে আপন সন্নি বাবু হ্যাঁ আগে বাদলে টঙ্কা পঠাইছন্তি আউ বাদল সে কোন গটে জরুরি কামরে বাহিরি গলে সে মনিষ নোমা ভগবান কালি মো স্ত্রীর অপারেশন তাকু ক্যান্সার হেছি এ টঙ্কা ন মিলিতিলে তার অপারেশন হেই পারি নথান্তা সে টঙ্কা কো উঠানে আমি জানিলু হেলে কাহার বিপদ পড়িলে সে সাঙ্গে সাঙ্গে আসে ছিড়া হুয়ে সে আম পাই যা করিছি তা বদলে আমি কিছু বি দেই পারিবুনি খালি আশীর্বাদ করুছু ঠাকুরে ঠাকুরে তাকু কোটি পরে মায়ু দিয়ন্তু বাদল কোডে গলে ভাই বাদল ঘরে কোটি সেই বস্তিরে হে ভগবান কোন হেইছি ঘর তুমি এইটি এই জিনিস গুড়া কে সজাইলা আরে ঘরে সব কোন জিনিসপত্র এমিতি রাখতে নাই পূজা ম্যাডাম কালি রাত্রে মো আসলা বেড়ক তুমি না তুমি এ অবস্থায় চালি আসল কী মু হচ্ছি বাদল কেতবে কুয়াড়ে যায় মু নিজে বি জানি নথায় হেলে পূজা ম্যাডাম তোমার টিকে আসবাটা আদৌ ঠিক হলানি কি দেখিলে মু এতিকে গ্যারান্টি দৌছি যে কেহি কিছু বি খারাপ ভাবিবেনি যে লোক ঝিয়ঙ্ক ইজ্জত রক্ষা পাই নিজ জীবনকে বাজি লগাই দেই পারে তা পাখেরে দুনিয়ার যেকোনসি ঝিও নিজকে নিরাপদ মনে করে যা হলে বি সমাজে মোর পরিচয় হচ্ছে মু গোটে গুন্ডা কি কহিলা তুমি গুন্ডা গুন্ডা সেই মানে যে মানে দিনরে ধড়া পোশাক পিঁধি রাতে কলা কাম করতে মতো খুশি লাগুছে যে এ দুনিয়ারে তম ভি লোক অনেক আচ্ছা বাদল তোম ঘরে কোণ কে হ্যালো মানে মো বিষয়ে এতে কথা জানল যেতবে বাকি সব জাঁয কিন্তু এবে নুহে ঠিক আছে এবে মোর কলেজ টাইম হয়ে গেল না যাও যাও না তুমি মতো বিদা করব কে ব্যস্ত কে হোচ রাইত মু তুমি কিছু খাইবা নিয়ে আসি না খাইব মোর নষ্ট হয়ে যাব আজ শ্যাম ভাই ঘর পাড়ি তাঁক ঘরে খাইবা ন খেলে সে বহুত মন দুঃখ করবে বাদল তুমি বাধ্য হয়ে আসিল না আরে বাধ্য হয়ে কে আসবি হ্যাঁ ভাবি নেই থিব ন আসলে কালে পুনি যে ঘরে পৌঁছে যাবে লোকে তোমাকে বদনাম করি কহিবে নাই ম সেমতি আচ্ছা বাদল তুমি এই গন্ডগোল মারপিট ছাড়ি দেও না হ্যালো মু মহাত্মা গান্ধী পারিবি নি সবুদিন গোটে গালে চটকনি খাইলা পরে আউ গোটে গালে দেখিয়াকু পড়িব জীবন যাক এমতি চটকনি মাড় খাই খাই কটি যাব আউ শেষরে কি গোটে আসিব ঠুস কর দেই চালি যাব আউ এই যে গরিব লোক মানে অনেক তাঁক অসুবিধা কি বুঝব তুমি হ্যালো মু গান্ধীগিরি অপেক্ষা দাদাগিরে বেশি বিশ্বাস করে হ্যাঁ আউ সেই দাদাগিরি রু তো আমার চিহ্ন পরিচয় না হ্যালো কোণ হল মো বাপা কি টান্তি সেইটি যে কড়া ছাতা ধরে আসছেন তাঁক না কোণ
ସନାତନ ମହାନ୍ତି। ଓ ହେଲୋ ସନାତନ ବାବୁ, ଆ ଟିକେ ରୁହ ମ। ଓ ଆସ ମ, ଟିକେ ଚା ପିକି ଯିବ। ନାଇଁ ନାଇଁ, ମୁଁ ଚା ପିଇ ସାରିଲିଣି। ଆରେ ଆରେ, ଓ ହେଲୋ, ଓ ସନାତନ ବାବୁ। ହେଲୋ ସନାତନ ବାବୁ ପଳେଇଲେଣି। ବାଦଲ, ତମେ ମତେ ଫସେଇ ଦବ। କଣ କହିଲ ସନାତନ ବାବୁ? ଆଚ୍ଛା, ପୁଣି କେବେ ଦେଖା ହବ? ଯେବେ ତମେ କହିବ। ଆଜି ଡିସେମ୍ବର 31, କାଲି ନୂଆ ବର୍ଷ, ଆଉ ନୂଆ ବର୍ଷରେ ପ୍ରଥମ ଦେଖା ଆମ ଦୁଇ ଜଣଙ୍କର ହବ। ଓକେ, ପକ୍କା। ଏତେ ରାତିରେ ତମେ ଏଠି? ହ୍ୟାଲୋ, ମୁଁ ତୁମକୁ କଥା ଦେଇଥିଲି ନା, ନୂଆ ବର୍ଷରେ ପ୍ରଥମ ଦେଖାଟା ଆମର ହବ। ଯାଅ, ଘଣ୍ଟା ଦେଖିବ, ଠିକ 12 ବାଜିଥିବ। ହ୍ୟାଲୋ, ହାପି ନ୍ୟୁ ଇୟର। ସେମ୍ ଟୁ ୟୁ। ବାଦଲ, ଏତେ ରାତିରେ ତମେ ହାପି ନ୍ୟୁ ଇୟର କହିବ କେଉଁଠି ଠିଆ ହେଇଛ? ଆରେ, ତମେ ମୋ ପାଇଁ ଏତେ କଥା କରୁଛ। ସେଦିନ ଜେଲ୍ରୁ ମୋତେ ବେଲ୍ରେ ଆଣିଲ, ସନ୍ୟା ଘରକୁ ଏତେ ରାତିରେ ଯାଇ ଟଙ୍କା ଦେଲ, ଆଉ ସବୁଠୁ ବଡ଼ କଥା ହେଉଛି ତମେ ମୋ ଘର ବି ସଜେଇ ଦେଇଥିଲ। ସେଥିପାଇଁ ମୁଁ ତମ ପାଇଁ ଟିକେ ସମୟ ଅପେକ୍ଷା କରିପାରିବିନି। ଆରେ, ତମେ ଏଠି ଆସିଲ ମତେ ଖୁସି ଲାଗୁଛି, ହେଲେ ମୋ ବାପା ଚାହିଁଲେ ମତେ ପୁରା ଜୀବନରୁ ମାରିଦେବେ। କ'ଣ ହେଲା? ତମ ବାପା ମାନେ ସନାତନ ବାବୁ ତମକୁ ଜୀବନରୁ ମାରିଦେବେ? ଦେଖିବା। ହ୍ୟାଲୋ ସନାତନ ବାବୁ। ମୁଁ ଆସୁଛି ବାଦଲ। ହେଲେ କାଲି? କାଲି ନିଶ୍ଚୟ ଦେଖା ହବ। ପୂଜା, ଯେବେଠୁ ହୋଶ ସମ୍ଭାଳିଛି ଖାଲି ନିଜକୁ ଦେଖିଛି। ଯେଉଁଠି ଯାହା ମିଳେ ଖାଇଦିଏ, ଯେଉଁଠି ନିଦ ଆସେ ସେଇଠି ଶୋଇପଡ଼େ। ଲୋକେ କହନ୍ତି ମୋର ଗୋଟେ କୁଆଡ଼େ ବହୁତ ସୁନ୍ଦର ପରିବାର ଥିଲା। ମୋ ମା ବାପାଙ୍କ ଗୋଟେ ମନ୍ତ୍ରୀ ପାଖେ କାମ କରୁଥିଲେ, ଆଉ ମୋ ମା ଦେଖିବାକୁ ବହୁତ ସୁନ୍ଦର ଥିଲା। ଆଉ ଦିନେ ସେ ମନ୍ତ୍ରୀ ମୋ ମା ସାଙ୍ଗେ, ସେଦିନ ମୋ ମା ଆତ୍ମହତ୍ୟା କରିଦେଲା। ଆଉ ମୋ ମାର ଆତ୍ମହତ୍ୟା କଥା ଶୁଣି ମୋ ବାପା ପାଗଳ ହେଇଗଲେ। ଆଉ ଦିନେ ତାଙ୍କ ଶବ ଗୋଟେ ପୋଖରୀରୁ ମିଳିଲା। ମୋ ବାପା ମାଙ୍କ ଜୁଇରେ ନିଆଁ ଦେବା କଥା ମୋର ମନେ ଅଛି, ହେଲେ ବାପା କି ମା କାହା ଚେହେରା ମୋର ମନେ ନାହିଁ। ଜୀବନରେ ଏତେ କଷ୍ଟ ଦେଖିଛି ଯେ ଆଉ କୋଉ କଷ୍ଟ ମୋତେ ଆଘାତ ଦେଇପାରୁନି। ଭାବିଥିଲି ଜୀବନର ମାନେ ହେଉଛି ଏହା, କିନ୍ତୁ ଏଇ କିଛି ଦିନ ହେଲା ତମେ ମୋ ଜୀବନରେ ଆସିଛ। ତମ ସାଙ୍ଗେ ଯେତେ ଥର ଦେଖା ହେଲେ ବି ବାରମ୍ବାର ଆଉ ଥରେ ଦେଖା ହେବାକୁ ଇଚ୍ଛା ହେଉଛି, କାହିଁକି କେଜାଣି ତମେ ମୋତେ ଭାରି ନିଜର ନିଜର ଲାଗୁଛ। ଆଉ ଆଉ ବେଳେବେଳେ ଭାବୁଛି ତମେ କିଏ ଆଉ ଆଉ ମୁଁ କିଏ। ଏ ସଂସାରରେ ମୋର ପରିଚୟ ହେଉଛି ମୁଁ ଗୋଟେ ଗୁଣ୍ଡା, ମୁଁ ଗୋଟେ ବଦମାସ, କିନ୍ତୁ ତମେ ତମେ ତ ପାଠ ପଢ଼ିଛ, ସମାଜରେ ତମର ଗୋଟେ ପ୍ରତିଷ୍ଠା ଅଛି। ବାଦଲ, ପ୍ଲିଜ। ପୂଜା, ତମେ କାନ୍ଦୁଛ? ବାଦଲ, ତମେ କେବେ ପାଖକୁ ଡାକି ନଥିଲ, ମୁଁ ଆସିଥିଲି ତମ ପାଖକୁ। ଗୋଟେ ଅଜଣା ଆକର୍ଷଣ ମତେ ତମ ପାଖକୁ ଟାଣି ଆଣିଛି। ମତେ ଲାଗୁଛି ଆମର ଦେଖା ଚାହା ମିଳାମିଶା କିଛି ଗୋଟେ ଅଲଗା ରୂପ ନେଇ ସାରିଲାଣି। ପୂଜା, ହଁ ବାଦଲ, ମୁଁ ଜାଣିଛି ତମେ ସତ କହିବାକୁ ଭଲ ପାଅ। ସତ କହିଲ, ଆମର ଏ ସମ୍ପର୍କର ସଂଖ୍ୟା କ'ଣ? ମୁଁ ଜାଣିପାରୁଛି ପୂଜା, ସବୁ ଜାଣିପାରୁଛି। ଆମେ ଦିହେଁ ଦିହିଁଙ୍କୁ ଭଲ ପାଇସାରିଛେ, କିନ୍ତୁ ମୁଁ ବିଶ୍ୱାସ କରିପାରୁନି। ବାଦଲ, ଭଲ ପାଇବାକୁ କେବେ ଚିକଟିଏ ଲାଗେନି, କୋଉ ମୁହୂର୍ତ୍ତରେ ମନଟା କାହାର ହେଇଯାଏ ଜାଣି ହୁଏନି। ପୂଜା, ଏଇ ନିଅ, ଏଇଟା ମୁଁ ତମ ପାଇଁ ଆଣିଥିଲି। ପାଉଁଜି? ମୁଁ ଜାଣେ, ଏଇ ପାଉଁଜିକୁ ବନ୍ଧା ପକାଇ ତମେ ମୋତେ ବେଲ୍ରେ ଆଣିଥିଲ, କାହିଁକି ନା ପ୍ରଥମ ଥର ତମେ ଯେବେ ଥାନାକୁ ଯାଇଥିଲ ତମେ ପାଉଁଜି ଛମ ଛମ କରି ଯାଇଥିଲ, ହେଲେ ବେଲ୍ରେ ଆଣିବା ଦିନ ତମ ପାଦ ପୁରା ନିରବ ଥିଲା। ଋଣ ସୁଝିବାକୁ ଚାହୁଁଛ? ନା ନା,
ସେମିତି କାଇଁ ଭାବୁଛ? ତମ ପାଦ ଦୁଇଟା ଖାଲି ଖାଲି ଲାଗୁଛି। ଆଉ କିଛି ଖାଲି ଲାଗୁନି। ଆଉ ଏଇ ମଥାଟା ଖାଲି ଲାଗୁନି। ଯେଉଁଦିନ ଏଇ ମଥାରେ ସିନ୍ଦୁର ଦେବ ସେଇଦିନ ହିଁ ପାଦରେ ପହଞ୍ଚି ଦେବ। ଅଧୀର କରିଛି ହେ ଯିଏ ମୋତେ ଅଥାୟ କରିଛି, ଯିଏ ମୋତେ ଅଧୀର କରିଛି। ଦିନ ନାହିଁ ରାତି ନାହିଁ ମରୁଛି ମୁଁ ଯାହା ପାଇଁ ତୁ ସେଇ ଝିଅ ପ୍ରିୟ ମୋର ପାଗଳ ପାଗଳ କରିଛି ପାଉଛି ତୋର ହେ ପାଗଳ ପାଗଳ କରିଛି ପାଉଛି ତୋର। ପାଗଳ ପାଗଳ କରିଛି ପାଉଛି ତୋର। ପାଗଳ ପାଗଳ କରିଛି ପାଉଛି ତୋର। ଜୀବନରେ ରଙ୍ଗ ଯେତେ ଖୋଜି ଆଣିଦେବି ସବୁ ତତେ ଏମିତି ସତେ ଭଲ ପାଇବି ସୀମା ଟପି ଦୁନିଆକୁ ଦେଖେଇ ଦେବି। ଜୋସ୍ ନାଇଁ ବେହୋସ୍ ମୁଁ ଯାହା ପାଇଁ ତୁ ସେଇ ଝିଅ ପ୍ରିୟ ମୋର ପାଗଳ ପାଗଳ କରିଛି ପାଉଛି ତୋର। ପାଗଳ ପାଗଳ କରିଛି ପାଉଛି ତୋର। ଆମେ ସବୁଦିନ ଏମିତି ଛାତ ଉପରେ ଲୁଚି ଲୁଚି ଦେଖାଉଛେ, ଘରେ ଯଦି ଜାଣିବେ ଜାଣିଛ ମୋ ଅବସ୍ଥା କ'ଣ ହବ? କ'ଣ ହବ? ସନାତନ ବାବୁ ତମକୁ ମାରିବେ, ଘରୁ ବାହାର କରିଦେବେ। ଆରେ ଭଲ କଥା, ସିଧା ମୋ ଘରକୁ ଚାଲି ଆସିବ। ତମେ ଥଟା କରୁଛ? ଆରେ ଥଟା କାଇଁ କରିବି, ତମେ ଦିନେ ମୋ ଘରକୁ ଆସିବ ନା। ମୁଁ ସେଇଦିନକୁ ଅପେକ୍ଷା କରିଛି ବାଦଲ। ଆମର ଗୋଟେ ଛୋଟିଆ ଘର, ତମେ ମୁଁ, ତମେ କାମରୁ ଫେରିଥିବ, ମୁଁ ତମକୁ ଅପେକ୍ଷା କରିଥିବି, ମୋ ସ୍ୱପ୍ନ ସବୁ ପୁରା କରିବ ନା। ଆରେ ଯଦି ସ୍ୱପ୍ନ ହେଇଥାନ୍ତା ତାହେଲେ ପୁରା କରିଥାନ୍ତି। ଆରେ ଏଇଟା ତ ସତ। ଆଉ ଆମେ ସିନା ବିଧିରେ ବାହା ହେଇନେ, କିନ୍ତୁ
ମନ ଭିତରେ ତ ଭାଇସ ଅଛେ ନା, ଆଉ ରାତିରେ ଗୋଟେ ବନ୍ଦ ଘର ବଦଳରେ ଏଇ ଛାତ ଉପରେ ଦେଖାହଉଛେ, ଆଉ କିଛି ଦିନ ଅପେକ୍ଷା କର, ଦେଖିବ ଏଇ ପୂଜା। ଆରେ ବା, ଏ ଛାତ ଉପରେ ତ ବଢିଆ ପବନ ବୋହୁଛି, ଘରେ ପଙ୍ଖା ବୁଲିଲେ ବି ଗରମ ପବନ ବୋହୁଛି, ଜମା ଶୋଇ ହଉନି। ଆରେ ମା, ତୁ ସବୁଦିନ ଏଠି ଆସି ଛାତ ଉପରେ ପବନ ଖାଉଛୁ, ମତେ ଡାକୁନୁ? ନାଇଁ ବାପା, ମୁଁ ଏମିତି ବେଳେ ବେଳେ ଚାଲି ଆସେ। ହଉ ହଉ, ଆଜି ମୁଁ ଏଇଠି ଶୋଇବି, ବଢିଆ ପବନ ଦଉଛି। ଆମା ଶୋ ଶୋ। ଦିଦି ଦିଦି, ଭଲ ତମେ ଦି ଜଣ ଯାକ ଆସି ଏଇଠି ଶୋଇଛ, ମୁଁ ତମକୁ ଘର ସାରା ଖୋଜି ଆସିଲି। ଆରେ ବା, ଏଇଠି ତ ବଢିଆ ପବନ ଦଉଛି, ମୁଁ ଆଜି ଏଇଠି ଶୋଇବି। ଦିଦି ଶୋଉନୁ? ହଁ ତୁ ଶୋ। ଶୁଅ, ଦିଦି ମତେ ଭାରି ଡର ଲାଗୁଛି। ଆରେ ବା, ଡର କାହିଁ ଲାଗୁଛି, ମୁଁ ଉପରେ ଅଛି। ନାଇଁ ନାଇଁ, ମୁଁ ଚାଲି। ଓ ହ୍ୟାଲୋ ସନାତନ ବାବୁ। ଆରେ ମା ପୂଜା, ତୁ କିଛି ଶୁଣିଲୁ? ନାଇଁ ମୁଁ କିଛି ଶୁଣିନି। ଆରେ ମା ତୁ ଶୋଇଥା, ମତେ ଦୁଇ ଲାଗିଲାଣି, ମୁଁ ଟିକେ ଆସୁଛି। ହଉ ଡେରି ହେଲାଣି, ତମେ ଯାଅ। ବାଏ ବାଏ। ବାଦଲ, ହ୍ୟାଲୋ, ମତେ ଏମିତି ହଠାତ୍ କଣ ପାଇଁ ଡକେଇଲ? ବାଦଲ, ଆମ ଘରେ ମୋ ବାହାଘର ଠିକ୍ କରିଛନ୍ତି, 8 ଦିନ ଭିତରେ ସେମାନେ ଦେଖିବାକୁ ଆସିଛନ୍ତି, ଆଉ 15 ଦିନ ଭିତରେ ମୋ ବାହାଘର ହେଇଯିବ। କଣ ଭାବୁଛ ବାଦଲ? ଏଇ ଦୁନିଆରେ ମୋର ଯାହା ପରିଚୟ, ତମ ବାପା କଣ ଦୁନିଆର କୌଣସି ବାପା ତା ଝିଅକୁ ମୋ ହାତରେ ଟେକି ଦେବନି। ଆଉ ଆଉ ମୁଁ ଯଦି ତମ ଘରକୁ ଯାଇ ମୋ ବିଷୟରେ କହିବି, ତାହେଲେ ସମସ୍ତେ ଖାଲି ହସିବେ। ବାଦଲ ପୂଜା, ନା ତମେ ମୋତେ ଛାଡ଼ି ଗୋଟେ ମୁହୂର୍ତ୍ତ ବଞ୍ଚିପାରିବ, ନା ମୁଁ ତମକୁ ଛାଡ଼ି ଗୋଟେ ଦିନ ରହିପାରିବି। ଆଉ ଭେତିରେ ବାହା ହେବାର ଭାଗ୍ୟ ଆମର ନାହିଁ, ଯେବେ ବି ବାହା ହେବା ଆମେ ମନ୍ଦିରରେ ବାହା ହେବା, ଆଉ ତାପରେ ଆମେ ଆମ ନିଜ ବାଟ ଦେଖିବା। ହେଲେ କେବେ? ଆଉ 15 ଦିନ ଭିତରେ ମୋ ବାହାଘର ହେଇଯିବ। ଶୁଣ, କାଲି 10ଟାରେ ତମେ ଆମ ଘର ପାଖ ମନ୍ଦିରରେ ଅପେକ୍ଷା କରିଥିବ, ସେଇଠି ଆମ ବାହାଘର ହେବ, ଆଉ କାଲିଠୁ ଆମେ ଆମ ସଂସାର ଗଢ଼ିବା। ପ୍ରିୟା। ହଁ ଦିଦି। ନେ ଏ ପେନ୍ଟା ନେ। ପେନ୍? ତୋର ଆଜି କ'ଣ ହେଇଛି କି? ତୋ ପେନ୍ ଛୁଇଁଲେ ତୁ ରାଗୁଥିଲୁ, ଏବେ କ'ଣ ପେନ୍ ଦାନ କରୁଛୁ? ଏଥିପାଇଁ ଦଉଛି ଯେ ମୁଁ ନଥିଲା ବେଳେ ତୁ ଏ ପେନ୍କୁ ଦେଖିବୁ, ମୋତେ ମନେ ପକେଇବୁ। କାଇଁ, ତୁ କୁଆଡ଼େ ବାହାରକୁ ଯାଉଛୁ କି? ନାଇଁ, କଲେଜ ଯାଉଛି। ହେଲେ କିଏ ଜାଣିଲା ମୁଁ ଆଉ ଫେରିବି କି ନାହିଁ? ଦିଦି, ଏଇ ଦେଖିଲୁନି ଆମ ସାମ୍ନା ଘରେ ହରିମଉସା ଅଫିସ ଯାଇଥିଲେ, ଆଉ କ'ଣ ଫେରିଲେ? ଚୁପ୍ କର, ତୋର ସେମିତି କିଛି ହବନି। ମୁଁ ସିନା ତୋ ଉପରେ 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 ରାଗେ, ହେଲେ ସବୁବେଳେ ତୋ ପାଇଁ ଭଗବାନଙ୍କୁ ଡାକେ। ତୁ ଶୀଘ୍ର ଫେରି ଆସିବୁ, ଆମେ ଏକା ସାଙ୍ଗେ ଖାଇବା। ହଉ ନେ। ବାପା ହେଲା ହେଲା ମା। ଆରେ ମା, ତୋ ମୁଁ ଏମିତି ଶୁଖିଯାଇଛି କାହିଁକି? ମତେ ଆଜି ବହୁତ ଡର ଲାଗୁଛି ବାପା, ଏତେ ବଡ଼ ଦୁନିଆ, ଲକ୍ଷ ଲକ୍ଷ ଲୋକ, ଯଦି ମୋ କୋଟି ହଜିଗଲି ତ ମତେ ମନେ ପକେଇବ ନା? ପୂଜା, ଏ ମା, ତୋର କ'ଣ ହେଇଛି? ତୁ ତ ସବୁଦିନ ଏକୁଟିଆ କଲେଜ ଯାଉ, ଆଜି ତତେ ଡର ଲାଗୁଛି କାହିଁକି? ହେଲେ ବାପା, ସବୁଦିନ ସମାନରେ ଯାଏନି, ବେଳେବେଳେ ସୂର୍ଯ୍ୟ ଅସ୍ତ ହେବା ଆଗରୁ ଅନ୍ଧାର ମାଡ଼ି ଆସେ, ସେ ଅନ୍ଧାରରେ ଯଦି ମୁଁ ହଜିଗଲି, ଆଉ ଯଦି ଘରକୁ ନ ଫେରିଲି, ତମେ ମୋତେ
बहुत मन पकेब ना। तू गोटे कम कर, आज तू कलेज जाना। नहीं बापा, जीवाक तो पड़ब, आज गोटे एग्जाम रेजल्ट बाहर अच्छे। किंतु या भितर तो तोर किसी एग्जाम नथिला? हाँ बापा, प्रैक्टिकल प्रैक्टिकल एग्जाम थिला। ठीक अच्छे, चल मु तते छाड़ दी आसिबी। नहीं बापा, तमे व्यस्त होनी, मु चली जेबी। आज काहे के जानी ए घर तमे बो प्रिया भारी निचर निचर लागुछ। मोर डेरी हेलानी, मु आसछि। बादल बादल, मु आज मो भूल बुझिपारी। तमे मते से दिन जो माड़ मारी मुझे दिन ही मोर भूल बुझिपारी। आज मु राहुल नुह, जड़े साधारण मनीष। तमे मो जीवन टाक बदली दीच, आज तुम पाख को एक बंधु हिसाब से आसी। कौन तमे मो बंधुता को ग्रहण करनी? मनीष के खराब ही जन्म हुए परेश आरिस्थित खराब कर दिए। आ एही शहरर समस्त तुम बंधु, तुम्हें कहीं बंधु नही पार। आज मु बहुत खुशी, बहुत ये कौन? अरे मो बंधु पाई मु मीठा नहीं आसी। मु तो गोटे बोली मनीष, एते मीठा आउ कौन? गोटे मीठा आनी था कौन? नियो, ए नियो, मीठा खाओ। थैंक यू। बहुत व्यस्त अच बोधे। आज तुम भाई गोटे बंधु मिलला, आउ गोटे बंधु आउ गोटे जगह अपेक्षा कर। अच्छा हाउ ठीक अच्छे, मुझे आज आसुचे पुण देखाओ। सी यू। इंस्पेक्टर आपण मिनिस्टर को चाकर के मर्डर करछि, से तो ना कहिछन्ति, तो ना रे अरेस्ट वारंट अछि आ तो घर रो सर्च वारंट अछि। आपण को निश्चय के भूल कहिछि। अरे मिनिस्टर को पुओ राहुल किछ समय हला इठी आसतिला, मो संगे बंधुता करि जाइछि परा। ए देखु नांदी सेई मीठा पैकेटटा राहुल आनी के आसछि। चुप कर, अरे त घर सर्च करो। सर सर, पट्टा मुंड सर देखंतु। विश्वास करंतु, या विषय रे मु किछ भी जाननी। जानिनु, चल चल। बादल बादल पूजा, बादल बादल पूजा, बादल बादल पूजा। मो बादल, मो पाउंजी, मो भल पाइबा से दिन से पानी भितर हजिगला। 10 मिनिट डेरी रे पुलिस पहुंची थी, मो बादल स्त्री हो जाए था, अमो बाहर सरी जाए था। बादल मरीबार दिन 10टा जाए तम सहित मोर बाहर कर दिया गला। कहीं भी मो कथ शुणिले, कहीं भी बुझे गोटे झील बाहर पर कहीं मना करमको कहले तुम्हें हसी दे चलीगल, बापा माँ को कहले से मैंने भी बुझे बाधक जोरी कादे समस्ते भाविले मो
ଝିଅ ବେଦ କାନ୍ଦ କାନ୍ଦୁଛି। ତମେ ମୋ ସ୍ୱାମୀ, ତମ ପାଇଁ ମୋର ଯଥେଷ୍ଟ ସମ୍ମାନ ଅଛି। ହେଲେ ମନ ଗୋଟେ ଏମିତି ମନ୍ଦିର ଯେଉଁଠି କେବଳ ଗୋଟିଏ ଦେବତା ପୂଜା ପାଏ। ଦୁନିଆ ପାଇଁ ବାଦଲ ମରିଗଲେ ବି ସେ ଏ ହୃଦୟ ଭିତରେ ବଞ୍ଚିଛି, ଆଉ ସାରା ଜୀବନ ପାଇଁ ବଞ୍ଚିଥିବ। ଶାନ୍ତି, ପୂଜା କଥା ଭାରି ମନେ ପଡ଼ୁଛି। ସେ ଗଲା ପରେ ଘରଟା କେମିତି ଖାଲି ଖାଲି ଲାଗୁଛି ନାଇଁ। ଝିଅ ତ ହେଲା ପରଧନ, ଦିନେ ଯିବାର ଥିଲା ଗଲା, ହେଲେ କେମିତି ଜିଦ ଧରିଥିଲା ବା ହବନି ବୋଲି। ଦେଖ ଏବେ କେମିତି ଖୁସିରେ ଘର ସଂସାର କରୁଛି। ତାକୁ ଟିକେ ଦେଖିବାକୁ ଭାରି ଇଚ୍ଛା ହେଉଛି। ହଁ ବାପା, ମୋର ବି ତାକୁ ଦେଖିବାକୁ ବହୁତ ଇଚ୍ଛା ହେଉଛି। ତାହେଲେ ତମେ ବାପ ଝିଅ ଯାଇ ତାକୁ ଟିକେ ଦେଖି ଆସୁନ। ଆରେ ଏ ମାସର ପେନ୍ସନ୍ଟା ମିଳୁ, ତମେ ତ ତାଙ୍କ ଘରର ଚଳଣି କଥା ଜାଣିଛ, ଖାଲି ହାତରେ ଯିବାଟା ଠିକ୍ ହବନି। ହଉ, ମୁଁ ପିଠାପଣା କରିଦେବି, ବାଡ଼ିର ପିଜୁଳି ବି ତାକୁ ଖାଇବାକୁ ଭଲ ଲାଗେ, ତାକୁ ବି ଦେବି, ଆଉ ତମେ ଯାହା ବଜାରରୁ କିଣିନେବ। ହଉ। पूजा, हेलो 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 बादल, पूजा तमें बादल विषय सब जानी ना? कौन जानी जी तमें कही से जानी ना मुझे एक तुमको कही नी एकरा तमे केमिति जानल केवल बादल एमिति हेलो कहे। पूजा, मु खाली खाली डाक डाक केमिति डाके देले नै, मु निजे भीतर लुचे काली खेलु देले, सेई खेलटा को मु निजे ही सारी देले, सब तमे आगे कहि देले। मु जानि छि या परे सब कोन कोन होबो, कोन कोन सब सुनिबा को पड़िबो। पूजा, किछि विवाह रो अग्रु सब झेंकर जीवन रे केने के आसंती, एटा किछि नुवा कथा नुए, आउ तमो से त जहा किछि भी घटि छि ମୁଁ ସେ ଗୋଟେ ସିରିୟସ୍ଲି ନେଇନି। ତାହେଲେ ତାହେଲେ ତମେ ଏତେ କାହିଁକି ଭାବୁଛ? କାହିଁକି ନା ମୁଁ ସବୁ ଝିଅଙ୍କ ଭଳିଆ ହେଇପାରୁନି। ମୁଁ ଜାଣିଛି ବାଦଲ ମରିସାରିଛି, ସେ ଆଉ ଫେରିବନି, ତାକୁ ବୋଲି ମୁଁ ତମକୁ ଏ ହୃଦୟ ଜାଗା ଦେବାକୁ ଚେଷ୍ଟା କରିଛି। ହେଲେ ପ୍ରତି ମୁହୂର୍ତ୍ତରେ ସେ କୋଉ ନା କୋଉ ବାହାନରେ ମୋ ମନ ଭିତରକୁ ପଶି ଆସୁଛି, କେତେବେଳେ ଏ ପାଉଜି ହେଇ ତ କେତେବେଳେ ଏଇ ହେଲୋ ହେଇ, କେତେ ଦିନ ମୁଁ ନିଜ ଭିତରେ ରହିବି? ତମକୁ ଚାହିଁଲା ବେଳକୁ ମୋତେ ଲାଜ ଲାଗୁଛି, କଷ୍ଟ ଲାଗୁଛି, ମୋତେ ଲାଗୁଛି ମୁଁ ବହୁତ ବଡ଼ ଅପରାଧ କରିଛି, ଆଉ ଗଲା ପରେ ବି ତମ ସାମ୍ନାରେ ଆସି ଛିଡ଼ା ହେଇଛି, ମୁଁ ପାରୁନି ପାରୁନି। ମୁଁ ପୂଜା, ପୂଜା ପ୍ଲିଜ ବିଶ୍ୱାସ କର, ମୋର ସେମିତି କିଛି ପରିବର୍ତ୍ତନ ହେଇନି। ମୁଁ କିନ୍ତୁ ପାଗଳ ହେଇଯାଉଛି, ମୋତେ ଲାଗୁଛି ଆଉ କିଛି ଦିନ ପରେ ମୁଁ पूजा, पूजा कौन है तुम? बाबा, मु मोर गोटे पेपर खोज खोज से पाउंजटा देख ली, आ तुम से कथा को नहीं के तुम ठीक जानी छो सेटा कहा पाउंजी को पाउंजी। पूजा, तुम आज पर्यंत से पाउंजी देखी नतिलो, आज देख लो, एति पाई देख लो जे कहे कि ना से पाउंजी बिसरे मु तुमको सब कहि सरी छे, आ तुम बादल बिसरे सब जानी छो। पूजा, एटा कहबा द्वारा तुम समान कमी नहीं, बरम बढ़ी छी, अंतत ତମର ସତ କହିବାର ସାହସ ଅଛି, ମତେ ଖୁସି ଲାଗିଲା। ହେଲେ ମୁଁ ଖୁସି ହେଇପାରୁନି, ତମେ କେବେ ବି ବୁଝିପାରିବନି, ଯେତେବେଳେ ଗୋଟେ ସ୍ତ୍ରୀ
ତା ସ୍ୱାମୀ ଆଗରେ ତା ପୂର୍ବଦିନ ପ୍ରେମିକ ବିଷୟରେ କୁହେ, ତାକୁ କେତେ କଷ୍ଟ ହୁଏ, ତାର କି ଅବସ୍ଥା ହୁଏ। ମୁଁ ଯଦି ଅନ୍ୟମାନଙ୍କ ଭଳି ତମ ଆଗରେ ଅଭିନୟ କରିଥାନ୍ତି ତାହେଲେ ଯେ ମୁଁ ବି ଭଲରେ ଥାନ୍ତି। ମୁଁ ଯଦି କହିଥାନ୍ତି ତମେ ହିଁ ମୋ ଜୀବନର ପ୍ରଥମ ପୁରୁଷ ତାହେଲେ ତମେ ବି ନିଜକୁ ଭାଗ୍ୟବାନ ମନେ କରିଥାନ୍ତ। କିନ୍ତୁ ମୁଁ ସତ କହିଲି, ସେଇ ସତର ଭୂତର ମୋତେ ଖାଇ ଗୋଡ଼ଉଛି, ପ୍ରତି ମୁହୂର୍ତ୍ତରେ ମୋତେ ମାରି ଚାଲିଛି। ତମେ ତମେ ଭଲରେ ଆସିଲେ ବି ମୋତେ ଲାଗେ ତମେ ମୋତେ ଥଟ୍ଟା କରି ହସୁଛ। ତମେ ପାଖକୁ ଆସିଲେ ମୋତେ ଲାଗେ ତମେ ପାଦ ବିଷୟରେ ପଚାରିବାକୁ ହିଁ ଆସୁଛ। କୁହ ମୁଁ କ'ଣ କରିବି? ତମେ ବି ଚେଷ୍ଟା କଲ, ମୁଁ ବି ବହୁତ ଚେଷ୍ଟା କଲି, ହେଲେ ଦୁହେଁ ହାରିଗଲେ। ପୂଜା ପୂଜା, ମୁଁ ତମ ଦୁଃଖ ଦେଖିପାରୁନି, ସେଥିପାଇଁ ସେଥିପାଇଁ ମୁଁ ତମକୁ ମୁଁ ମୁକ୍ତି ଦେଉଛି। ପୂଜା, ସବୁ ପହଞ୍ଚି ସବୁ ପାଦରେ ବାନ୍ଧି ହୁଏ ନାହିଁ, କିଛି ପହଞ୍ଚିର ଭାଗ୍ୟ ସିନ୍ଦୁକରେ ଶେଷ ହୋଇଯାଏ, ଆଉ କିଛି ପାଦ ଜୀବନ ସାରା ପାଇଁ ପହଞ୍ଚିକୁ ଝୁରି ଝୁରି ତିନି ସ୍ଥିର ହୋଇଯାଏ। ମ୍ୟାଡ଼ାମ ଅଛନ୍ତି? ଅଛନ୍ତି, ଆପଣ ଭିତରେ ବସନ୍ତୁ। ନମସ୍କାର। ନମସ୍କାର ମ୍ୟାଡ଼ାମ, ଆମେ ଡିଭୋର୍ସ ନେବାକୁ ଆସିଛୁ। କ'ଣ ପାଇଁ? ବାସ୍, ଆମେ ଦୁଇ ଜଣ ନିଷ୍ପତ୍ତି ନେଇଛୁ। ବାହାଘର କେତେ ବର୍ଷ ହେଲାଣି? 12 ଦିନ। ହ୍ୱାଟ୍? 12 ଦିନ? 12 ଦିନ ଭିତରେ ତମେ ଡିଭୋର୍ସ ଚାହୁଁଛ? ତମାନେ ବୋଧେ ଜାଣିନ ଯେ ବାହାଘରର 3 ମାସ ନ ପୁରିଲେ ଡିଭୋର୍ସ ହେଇପାରିବନି। ତମ ଭିତରେ ଏମିତି କ'ଣ ହେଲା ଯେ ତମେ ଡିଭୋର୍ସ କରିବା ପାଇଁ ଚାଲି ଆସିଲ? ନାହିଁ ମ୍ୟାଡ଼ାମ, ସେମିତି କିଛି ନାହିଁ। ଯଦି ସେମିତି କିଛି ନାହିଁ ତାହେଲେ କାହିଁକି ଡିଭୋର୍ସ କରିବା ପାଇଁ ଚାହୁଁଛ? ଶୁଣ, ବାହାଘରଟା ଯେମିତି ପିଲା ଖେଳ ନୁହଁ, ଡିଭୋର୍ସଟା ବି ସେମିତି ପିଲା ଖେଳ ନୁହଁ। ତମେ? ଆକାଶ। ତମେ? ପୂଜା। ପୂଜା, ଆକାଶ, ଆମେ ଯେତେବେଳେ ଘରକୁ ପଶୁଟି ଆଣୁ, ନୂଆ ନୂଆ ସେ ପଘା ଛିଣ୍ଡାଏ, ଖାଇବା ପିଇବା ଛାଡ଼ିଦିଏ, ତାପରେ ଏମିତି ହୁଏ ମାଲିକକୁ ନ ଦେଖିଲେ ସେ ରହିପାରେନି। ଯଦି ପଶୁ ଆଉ ମଣିଷ ଭିତରେ ଆତ୍ମୀୟତା ହୋଇପାରୁଛି, ମଣିଷ ଆଉ ମଣିଷ ଭିତରେ କାହିଁ ହୋଇପାରିବନି? ଜଣେ ଆଉ ଜଣକୁ ଚିହ୍ନିବା ପାଇଁ, ଜାଣିବା ପାଇଁ ସମୟ ଦରକାର। ଏତେ କମ୍ ସମୟ ଭିତରେ ତମେ କ'ଣ ପରସ୍ପରକୁ ଜାଣିପାରିଥିବ? ମୋ କଥା ମାନ, ତମେ ଯାଅ, ପରସ୍ପରକୁ ଚିହ୍ନିବା ପାଇଁ ଚେଷ୍ଟା କର, ବୁଝିବା ପାଇଁ ଚେଷ୍ଟା କର, ତାପରେ ଦେଖିବ ସବୁ ଠିକ୍ ହୋଇଯିବ। ବହୁତ ଚେଷ୍ଟା କଲୁ ମ୍ୟାଡ଼ାମ, କିନ୍ତୁ ଏଇ କନ୍କ୍ଲୁଜନରେ ପହଞ୍ଚିଲୁ ଯେ ଆମର ଏକାଠିରେ ହେବା ସମ୍ଭବ ନୁହେଁ। ଆକାଶ, ଟିକେ ବାହାରକୁ ଯିବ। ପୂଜା, ତମେ କାହିଁକି ଡିଭୋର୍ସ ଚାହୁଁଛ?
ଦୁଇଟା ମନ ମିଶିଲେ ଦୁଇଟା ଲୋକ ବି ମିଶିଯାଆନ୍ତି, ହେଲେ ଆମେ ଜାଣିଛୁ ଏଇ ଜନ୍ମରେ ଆମ ମନ କେବେ ବି ମିଶିବନି। ତାମାନେ ତମେ କହୁଛ ମନ କେବେ ପରିବର୍ତ୍ତନ ହୁଏନି। ପୂଜା, ମୁଁ ବି ନାରୀ, ପାଠଶାଳ ପଢ଼ିଛି, ଓକିଲ ହିସାବରେ ମୋ ନାଁ ଅଛି, କେଉଁଥିରେ କିଛି ଅଭାବ ନାହିଁ। ସବୁ ଭିତରେ ବି ମୋତେ ବେଳେବେଳେ ଲାଗେ ମୋ ପାଖରେ କିଛି ନାହିଁ, ଶୂନ୍ୟ, ମହାଶୂନ୍ୟ ଭିତରେ ମୁଁ ଏକୁଟିଆ ବୁଲୁଛି। ମୋର ଗୋଟେ ସଂସାର ଥିଲା, ସ୍ୱପ୍ନ ଥିଲା, ମୋ ସ୍ୱାମୀ ତ ଖରାପ ଲୋକ ନଥିଲେ, ସମସ୍ତଙ୍କୁ ନେଇ ଆମର ବି କେତେବେଳେ କେମିତି ଝଗଡ଼ା ହୁଏ, ଅନ୍ୟମାନେ ତାକୁ ବଢ଼େଇ ଦେଲେ, ମୋ ବାପା ମା ସାଙ୍ଗ ସମସ୍ତେ ନିଆଁରେ ଘିଅ ଢାଳିଲେ। ମୁଁ ନିଜେ ଆଡ଼ଭୋକେଟ୍ ତ, ଡିଭୋର୍ସ ପାଇଁ ଆପ୍ଲାଏ କଲି, ଡିଭୋର୍ସ ହେଇଗଲା। ଏବେ ଯେତେବେଳେ ଏକୁଟିଆ ବସେ ଅନୁତାପ କରେ, କିନ୍ତୁ ପଛକୁ ଫେରିପାରେନି। ପୂଜା, ଜୀବନରେ ଏମିତି ଗୋଟେ ସମୟ ଆସେ ଯେତେବେଳେ ସବୁ ଦମ୍ଭ ତୁଟିଯାଏ, ମନ ସାଥିଟି ଖୋଜେ, ଅନ୍ୟର ସାହାଯ୍ୟ ଖୋଜେ, ସାହାରା ପାଇଁ ଆକୁଳ ହୁଏ। ଦେଖ, ମୁଁ ତୋ ଓକିଲ ଟଙ୍କା ନେବି, କେସ୍ ଲଢ଼ିବି, କିନ୍ତୁ ତମ ଭଳି ଏତେ ସୁନ୍ଦର ଯୋଡ଼ିକୁ ଭାଙ୍ଗି ମୁଁ ଟଙ୍କା ରୋଜଗାର କରିବା ପାଇଁ ଚାହେଁନି। ଆକାଶ, ଆକାଶ, ଟିକେ ନଈ ପଡ଼ିଲେ ଛଡ଼ ମୁଣ୍ଡ ଉପରେ ଦେଇ ଚାଲିଯାଏ, କିଛି କ୍ଷତି ହୁଏନି। ଏମିତି ତ ସଂସାରରେ ଛୋଟମୋଟ ଘଟଣା ସବୁ ଲାଗି ରହିଛି, ଘଟଣାକୁ ଦୁର୍ଘଟଣା ରୂପ ନଦେଲେ କିଛି କଷ୍ଟ ହୁଏନି। ସେଥିପାଇଁ କହୁଥିଲି ମ୍ୟାଡ଼ାମ, ଏ ବାର ଦିନ ଆମେ ବାର ବର୍ଷ ଭଳିଆ କଟେଇଛୁ, ଆଉ ଯଦି କିଛି ଦିନ ଏକାଠି ଆମେ, ହଉ ଠିକ୍ ଅଛି, ଗୋଟେ କଥା ମନେ ରଖ, ତମମାନଙ୍କ ପାଖରେ ବହୁ ସମୟ ଅଛି, ଚେଷ୍ଟା କର ମିଶିବା ପାଇଁ, ମୋର ଆଶା ନିଶ୍ଚୟ ସଫଳ ହେବ। ଆଉ ଯଦି ନ ହେଇପାରିଲା ତାହେଲେ ତ ପେପର ମୋ ପାଖରେ ଅଛି, ଫୋନ୍ କରିବ, ଡିଭୋର୍ସ ହେଇଯିବ, ନିଅ ଏଥିରେ ସାଇନ୍ କରିଦିଅ। ସରି ଗଲା ମିଛି ମିଛିକା କଣ୍ଢେଇ ବାହାଘର, ସରି ଗଲା ବର କନିଆ ଖେଳ ଯେ ଆମର, ସରି ଗଲା ମିଛି ମିଛିକା କଣ୍ଢେଇ ବାହାଘର, ସରି ଗଲା ବର କନିଆ ଖେଳ ଯେ ଆମର, ନା ତମର ନା ମୋର ନାହିଁ ଆଉ ଅଧିକାର। ଛିଡ଼ି ଗଲା ସୂତାଖିଆ ସମ୍ପର୍କର, ନା ତମେ ମୋର ନା ମୁଁ ତୁମର, ନା ତମେ ମୋର ନା ମୁଁ ତୁମର। ନମସ୍କାର ସାର୍। ନମସ୍କାର ସାର୍। ନମସ୍କାର ସାର୍। ନମସ୍କାର ସାର୍। ଗୁଡ୍ ମର୍ଣ୍ଣିଂ ସାର୍। ନମସ୍କାର ସାର୍। ନମସ୍କାର ସାର୍। ନମସ୍କାର। ଗୁଡ୍ ମର୍ଣ୍ଣିଂ ସାର୍। ଆରେ ଆପଣମାନେ ସାର୍, ଆପଣଙ୍କ ବାହାଘର ହଠାତ୍ ହେଇଗଲା ତ, ଏମାନେ କିଏ ଜାଣିନଥିଲେ, ସେଇଥିପାଇଁ ମ୍ୟାଡ଼ାମ୍ଙ୍କୁ ଦେଖିବା ପାଇଁ। ସାର୍ ସାର୍, ମ୍ୟାଡ଼ାମ୍ ତ କେବେ ଅଫିସ୍ ଆସୁନାହାନ୍ତି, ସେଇଥିପାଇଁ ଆମେ ଟିକେ ଦେଖା କରିବାକୁ ଚାଲି ଆସିଲୁ। ସାର୍ ଖରାପ ଭାବିବେନି, ଯୋଡ଼ିଟା କିନ୍ତୁ ଖୁବ୍ ମାନୁଛି, ଲାଗୁ ଯେମିତି ଭଗବାନ ଆପଣଙ୍କ ପାଇଁ ହିଁ ମ୍ୟାଡ଼ାମ୍ଙ୍କୁ ତିଆରି କରିଥିଲେ। କଂଗ୍ରାଚୁଲେସନ୍ ସାର୍। ଥ୍ୟାଙ୍କ ୟୁ। କଂଗ୍ରାଚୁଲେସନ୍ ମ୍ୟାଡ଼ାମ୍। କଂଗ୍ରାଚୁଲେସନ୍ ସାର୍। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ। କଂଗ୍ରାଚୁଲେସନ୍ ସାର୍। କଂଗ୍ରାଚୁଲେସନ୍ ମ୍ୟାଡ଼ାମ୍। କଂଗ୍ରାଚୁଲେସନ୍ ମ୍ୟାଡ଼ାମ୍। ଏ ଲାଲ ଭାଇ, ଏ ଫଟୋ ଉଠା। ଲାଲ ଭାଇ ଜଷ୍ଟ ଏ ମିନିଟ୍ ସାର୍, ଏ ଫୁଲମାଳଟା ପିନ୍ଧି ପକେଇଲେ ଭାରି ଭଲ ଲାଗନ୍ତା।
कथा कहबी किसी खराब भावनी तो आपण नुआ बाहिंट टे अधिका सिंदूर लगे बहुत भल लगे फटोटा सबुदिन रिंदूर नहीं आस जा हो मो गिफ्टा काम लगिगला सर नियंतु सर ये सिंदूर मैडम को पिंधे दिंतु प्लीज सर सर जस्ट मिनिट सर मैडम एतर फोटो उठा चली ठीक अच्छे मो ऑफिस रु फेरला बेले टिकट नहीं आसवि बहुत दिन हम आसी आज आसिली अच्छा मो बहु कहीं हाँ पूजा ऊपर चबू तू आ फ्रेश जा हाँ मुझे रख दूँ पूजा पूजा बहु आज आज तुम नगले भल हाँ मुझे कई क्या किसी अनुरोध करार अधिकार आम हर सारी चु हेले बहु जो खुशी ठीक आसी आम विषय जदि जानिबो से बर्दाश्त कर पारिबोनी समय सुविधा देखि ताको सब बुझे देवी एबे फ्यू प्लीज बो अरे थाओ थाओ बस तू
ଏତେ ଶୁଖିଲା କାହିଁକି ଦେଖାଯାଉଛୁ? ଠିକ୍ସେ ଖିଆପିଆ କରୁଛୁ ନା ନାଇଁ? ହଁ ବୋଉ, ମୁଁ ଠିକ୍ ଅଛି। ଆରେ ମା, ତୋ ସିନ୍ଥିରା କାହିଁକି ଖାଲି ରଖିଛୁ? ନାଇଁ ବୋଉ, ଟିକେ ତରତର ହେଇକି ଚାଲି ଆସିଲି ତ। ନାଇଁ ରେ ମା, ସିନ୍ଥିରା କେବେ ବି ଖାଲି ରଖିବୁନି, ହେଲା। ଆଚ୍ଛା ପୂଜା, ଆକାଶ ତ ସବୁବେଳେ ବିଜନେସ୍ କାମରେ ବ୍ୟସ୍ତ ରହୁଥିବ, କେତେବେଳେ ଯଦି ଚିଡ଼ଚିଡ଼ ହେତୁ ତୋତେ ଦୀପଦ କହିଦିଏ ତୁ ଧରିବୁନି ମା? ନାଇଁ ବୋଉ, ସେ ବହୁତ ଭଲ। ଆଉ ଶୁଣ, ଏଥର ମୁଁ ବେଶୀ ଦିନ ରହିପାରିବିନି, କାରଣ ସେପଟେ ତୋ ଶ୍ୱଶୁରଙ୍କ ଔଷଧପତ୍ର ଦେବାକୁ ଆଉ କେହି ନାହାନ୍ତି, ଆଉ ୟା ପରେ ତୁ ଡାକିଲେ ହିଁ ଆସିବି। ମାନେ କ'ଣ ବୁଝିଲୁ? ମାନେ ନାତି ନାତୁଣୀ ହବାର ଖବର ଦେଲେ ହିଁ ଆସିବି। ଏତେ ବଡ଼ ଆଶା କାହିଁକି କରିଛନ୍ତି ବୋଉ? ସେଠି ଜନ୍ମରେ ସମ୍ଭବ ନୁହଁ। ଏଇ ପୂଜା, କ'ଣ ଭାବୁଛୁ? ନାଇଁ, ମୁଁ ତମକୁ ଏତେ ଶୀଘ୍ର ଛାଡ଼ିବିନି, ତମେ ଏଠି କିଛି ଦିନ ରହିକି ଯିବ। ଆଚ୍ଛା, ତୁ ଆକାଶକୁ ଛାଡ଼ି ଘଣ୍ଟାଏ ବି ରହିପାରୁଛୁ? ଘଣ୍ଟାଏ କ'ଣ, ଆମେ ତ ସାରା ଜୀବନ ପାଇଁ ଅଲଗା ହେଇସାରିଛୁ, ସାରା ଜୀବନ ପାଇଁ। ପୂଜା, କ'ଣ ହେଇଛି ତୋର? ନାଇଁ ବୋ, ମୋର କ'ଣ ହବ ବୋ? ତମେ ଶୋଇପଡ଼ିଲ, ମୁଁ ଟିକେ ତମ ପାଦ ଚିପିଲି। ଇଏ କ'ଣ କରୁଛୁ ବୋ? ତମେ ବହୁତ ଦୂରରୁ ଆସିଛ, ଥକି ଯାଇଥିବ। ଛିତିଆ ଝିଅ, ଓହୋ। ବୁଝିଲୁ ପୂଜା, ଆକାଶକୁ ଫୋନ କରିଥିଲି କେବଳ ତୋରି କଥା କହୁଥିଲା। ତୁ କେମିତି ରୋଷେଇ କରୁ, କେମିତି ଘର ଦାୟିତ୍ୱ ନଉ, କେମିତି ଅଧଘଣ୍ଟା ଘଣ୍ଟାରେ ଫୋନ କରି ତା କଥା ବୁଝୁ, କେମିତି ସବୁବେଳେ ତାକୁ ଖୁଏ ଖୁଏ ପେଟୁ କରିସାରିଲୁଣି, ଖାଲି ଏଇ ବିଷୟରେ ଗପୁଥିଲା। କ'ଣ ହେଲା ମା? ଏ ଖୁସିରେ ଡୁହ ବୋଉ, ମୁଁ ଯାହା ପାଇଛି ଏ ଦୁନିଆରେ ବହୁତ କମ୍ ଝିଅ ପାଇଥିବେ। ହ୍ୟାଲୋ ପପି, ପପି ପଣ୍ଡା କହୁଛି। କ'ଣ ଭଏସ୍ଟା ଚିହ୍ନି ପାରୁନୁ ନା କ'ଣ? କ'ଣ ଦରକାର ଏଠିକି ଫୋନ କରିବାର ସାହସ କେମିତି ହେଲା? ଦେଖ, ଆମ ଭିତରେ ଯାହା ବି ସମ୍ପର୍କ ଥିଲା ସେସବୁ କଟିସାରିଲାଣି। ମୁଁ ତମ ଫୋନ ନମ୍ବର ରଖିଲି, ତମର ବି ମୋ ଫୋନ ନମ୍ବର ଭୁଲିଯିବା କଥା। କେମିତି ଭୁଲିବି ରେ, ହିସାବଟା ପରା ଏପର୍ଯ୍ୟନ୍ତ ସରିନି ପାର୍ଟନର। ଜାଣିଛୁ ଦୁନିଆରେ ସବୁଠୁ ବଡ଼ ଶତ୍ରୁ କିଏ? ସବୁଠୁ ପୁରୁଣା ସାଙ୍ଗ। କ୍ଷୀରରୁ ମାଛି କାଢ଼ିଲା ଭଳିଆ ତୁ ମୋତେ କମ୍ପାନୀରୁ କାଢ଼ି ଫିଙ୍ଗିଦେଲୁ। ଏବେ ଦେଖ ମୁଁ ତତେ କେମିତି ଏ ଦୁନିଆରୁ ହଟଉଛି। ସେ ଧମ କାହାକୁ ଦେବୁ ବୁଝିଲୁ? ତୁ ମୋ ପାର୍ଟନର ଥିଲୁ, ଆଜି ମୁଁ ଯୋଉଠି ବସିଛି ତୁ ବି ସେଇଠି ଥାନ୍ତୁ। ବେଇମାନି କଲୁ, ଫଳ ମିଳିଲା। ଫଳ ତ ମୁଁ ତତେ ଚଖେଇବି। ତୋ ବଂଶରେ କେହି ରହିବେନି ଯିଏ ତୋ ଚେୟାରରେ ବସିବ, ନିର୍ବଂଶ କରିଦେବି ତତେ। ଚୁକର, ଦୁଇ ଟଙ୍କା ମୁଣ୍ଡରେ କେବେ ଦୁଇଶହ ଟଙ୍କାର ଚିନ୍ତା ପଶେନି ବୁଝିଲୁ? ତୁ ଯୋଉଠି ଥିଲୁ ତୁ ସେଇଠି ଥିବୁ, କାହାକୁ ମାରିଦେବି, କାହାକୁ ହାଣିଦେବି, କାହାକୁ ଉଠେଇଦେବି। ଆଉ ଶୁଣ, ତୋ ଧମକ ଶୁଣିବା ଲୋକ ମୁଁ ନୁହେଁ, କାହିଁକି ନା ମୁଁ ବି ଚୁଡ଼ି ପିନ୍ଧିକି ବସିନି। ଆରେ କ'ଣ ହେଲା ପୂଜା? ନାଇଁ ବୋ, କିଛି ନାହିଁ, ଏମିତିରେ ବାନ୍ତି ହେଇଗଲା। ତା ମାନେ ଶୁଭ ଖବର? ନାଇଁ ବୋ, ସେମିତି କିଛି ନାହିଁ। ଆରେ ହେ, ମୁଁ ତୋ ଶାଶୁ ନା ତୁ ମୋ ଶାଶୁ? ନାଇଁ ବୋ, ମୋ କିଛି ନାହିଁ ବୋ। ଆରେ ଗୋଟେ ଖୁସି ଖବର ଶୁଣ, ତମେ ଜେଜେ ହେବାକୁ ଯାଉଛ। କ'ଣ କହିଲ? ମୁଁ ଜେଜେ ହେବାକୁ ଯାଉଛି? ଭଗବାନ ଏତେ ଶୀଘ୍ର ଆମ ଡାକ ଶୁଣିବେ ବୋଲି ମୁଁ କେବେ ବି ଭାବିନଥିଲି। ତମେ ଆଜି ଅଷ୍ଟସମୂହଙ୍କ ମନ୍ଦିରରେ ଯାଇ ଗୋଟେ ନଡ଼ିଆ ବାଡ଼େଇ ଦେବ। ଆରେ ଖାଲି ଅଷ୍ଟସମୂହ କାହିଁକି, ଏ ସହରରେ ଯେତେ ଦେବୀ ଦେବତା ଅଛନ୍ତି ମୁଁ ସମସ୍ତଙ୍କ ପାଖରେ ଯାଇକି ପୂଜା ଅର୍ଚ୍ଚନା କରି ଆସିବି। ବୁଝିଲ, ମୋ ପାଦ ତ ତଳେ ଲାଗୁନି। ଶୁଣ, ତମେ ଶହେଟା ପୁଅ ନା ଠିକ କର, ଆଉ ମୁଁ ପଚାଶଟା ଝିଅ ନା ଠିକ କରୁଛି। ନାତି କି ନାତୁଣୀ ହେଲା ପରେ ସେଇ ଅନୁସାରେ ଆମେ ନା ଫାଇନାଲ କରିବା, ହେଲା? Oh, my God.
सामना को जीवा को मोर सास पाउनी हेले तमे अभिनय करी परुचो हेले मु करी परनी तमे कहि परुचो जे तम श्री बहुत भलो हेले मु कहि पनु जे आमो भीतर कोनो से संपर्क नहि आमे दुहे डिवोर्स पेपर साइन करी सारि जे पूजा ओ जाने तुमको मिछ कहय को भल लागेनी हेले ई अवस्था रे मिछ कहवा और अभिनय करवा छड़ा आउ किछि रास्ता नहीं जाने छ जी कोन हला लंका अचर खाइतली बोली बांती लागिला आउ बहुत धई नै छथि जे मु मां हबा को जाउ छी बापन को भी कहि सर छथि पूजा तमे हम घर को आसीबा परठो हमो कने के ता स्वप्न पड़ जाय छी सत सत जते भी निष्ठुर हेले दिने ना दिने ता सामना करिबा को पड़े से माने भी सामना करिवे हेले हेले से समय बे आसीनी बो कोथिले काली सेठो चली जिबे से चली गला परे मु भी चली जिबी पोणी जति केबे से आसंती कहितब पूजा मरी जाई छी कि हजि जाई छी सुनुच आग मिठा आण दि समुदि आग मुह मिठा करू जा कह समुदि बहुत नुहे लक्ष्मी पतिना टी पाई मु जानी थी से जो घर को जीव से घर हसब समुदि समुदिन तो सही अच्छा चल ना बुले आसवा ना मु भावुची सी आसीगला आम दुज जाक जाइन रही डेलीवरी पर्यटन से बर आप दुज जा बुले आसुना ठीक अच्छे सुना आज रात मु घर को चली जाऊ छी पूजा एते रात रे मु बुझा बुझी करी सारी छी राती 10 रे बस छी ठीक अछि तमे बाहर मु छाड़ दे के आछ छी नै थाओ जीवन सारा त एका चली पर आछ बस स्टैंड पर के छाड़ देले कोन होबो ओके मु ड्राइवर को कह दूछ प्लीज आज लगाए रास्ता मोर तमें जीव तम बाटे मु जीवी मो बाटे पहुँचवा ठिकणा अलग अमर आज अलग रास्ता मोर तमें जीव तम बाटे मु जीवी मो बाटे पहुँचवा ठिकणा अलग अमर तमे ना मो भाग्य रे मुनाई तम भाग्य रे आज अलग रास्ता आमर ना तमे मोर ना मु तुमर ना तमे मोर ना मु तुमर
चिकना रास्ता छाड़। अबे एमिति चाहिचु कौन? चुपचाप बैठो चले जा। तो ते कहीं कष्ट लगुची? ये तोर के की? ये मो स्त्री। अबे ये जदि तो स्त्री तामुंडर सिंदूर गई नाय मो मालटा को एबे पटेई छी चलो भाई सब ठीक है जीवो आपन काई व्यस्त होचंती ये आखी के खोलु रे खोलियो खोलियो सर आसंतु आपन जमा व्यस्त होतनी आसंत आसंत नर्स ने पूजा हृदय मो दिए मोते
गोटे उत्तरा बोधे तमे मोरा बोधे मुतु मोरा मौसा मा आज हमारे एठो डिस्चार्ज हबार थिला ना बाबू परा सोई चंती से उठंतु तापर जिबा मा को जन्म रे आपण की पुण्य करथले के जानी बाबू को भलिया स्वामी टे पाइले सत कहूची मा चार दिन हबो से किछ खाई नांती कि सोई नांती सेमति चाहि कि बस चंती से सोई चंती उठंतु तापर आमे जिबा तुम एपर्त संपूर्ण भाव सुस्थ है ना तुम कंप्लीट रेस्ट दरकार आते पर्यंत तुम्हें पूरापूरी भल है ना तुम्हें जब कह ना मुझ तुमको जवाब देवी अरे बाबा स्वामी स्त्री ना ना हेले दी बंधु भले तो रहीपर तुम रेस्ट कर मुझे तुम्हें क्षीर गरम कर पूजा अरे मा पूजा बापा हेला मा बहु हेला मा हेला शुभ खबर पाई चली आसिलु तू केमिति अछु मा बहु मु भल अछि आउ जोईपु से भी भल अछंती आकाश आकाश मो बापा बहु आछंती से माने बहुत खुशी आछंती आकाश ताको झीओ जोई को देखिबा को आछंते ताको हस खुशी रो संसार देखिबा को आछंते प्रणाम हेलो बाबा हेलो बाबा बाबा तमे तो एते पाठ साठ पढ़ीच बड़ बिजनेस करुच मु तुम कौन कह तुम दया कल पूजा ए घर बोहू ही गला मु गरीब मास्टर टीए मो झी को मु किछि देनी खाली जा शिक्षा देचे संस्कार देचे रामायण सुनेचे सीता तांगो स्वामी को संगरे 14 वर्ष बुली थिले आ मो झी तुम संगरे सारा जीवन थिबो मुझे
ମହାଭାରତ ବି ପଢ଼ିକିରି ଶୁଣେଇଛେ। ଦ୍ରୌପଦୀ ତ ତାଙ୍କ ସ୍ୱାମୀମାନଙ୍କ ପାଇଁ ପୋଷା ପାଲିରେ ବସିଥିଲେ। ମୋ ଝିଅ ଦରକାର ପଡ଼ିଲେ ତମ ପାଇଁ ତା ଜୀବନ ଦେଇଦେବ। ଇଏ ଯେମିତି ତାକୁ ମହାଭାରତ ରାମାୟଣ ଶିଖେଇଛନ୍ତି, ମୁଁ ତାକୁ ସେମିତି ଘରକରଣା ଶିଖେଇଛି। ବୋହୂ ହେଲା ଘରର ଲକ୍ଷ୍ମୀ, ସେ ଚାହିଁଲେ ଘର ହସିବ, ସେ ଚାହିଁଲେ ଘର କାନ୍ଦିବ। ଆସିବା ଦିନ ମୁଁ ତାକୁ ଗୋଟେ କଥା କହିଥିଲି, ୟାଙ୍କ ଉଦାହରଣ ଦେଇଥିଲି। ଥରେ ମୁଁ ୟାଙ୍କ ଉପରେ ରାଗି ମୋ ବାପ ଘରକୁ ଚାଲିଯାଇଥିଲି। ମୋ ମା ମୋତେ ବାହାରେ ଛାଡ଼ି ଭିତରପଟୁ କବାଟ ଦେଇଦେଇଥିଲା। ୟାକୁ କହିଥିଲି, ଆଜିଠୁ ତୁ ଏ ଘରର କୁଣିଆ, ସେଠୁ ରାଗିକି ଆସିବୁ, ଆମ ଦ୍ୱାର ତୋ ପାଇଁ କେବେ ବି ଖୋଲିବନି। ପୂଜା ବହୁତ ଭଲ, ବେଳେବେଳେ ମୋତେ ଲାଗେ ଯେମିତି ମୁଁ ତା ଯୋଗ୍ୟ ନୁହେଁ। ଯଦି ସେ ରାଗିକି କିମ୍ବା ଅଭିମାନ କରିକି ମୋ ଘର ଛାଡ଼ିକି ପଳାଏ, ତାହେଲେ ତା ପାଇଁ କେବେ ଦ୍ୱାର ବନ୍ଦ କରିବେନି। ପ୍ଲିଜ୍ ତାକୁ କେବେ ଦୋଷ ଦେବେନି, ଯାହା ଦୋଷ କରିଥିବି ମୁଁ କରିଥିବି। ପୂଜା ବହୁତ ଭଲ, ବେଳେବେଳେ ମୋତେ ଲାଗେ ଯେମିତି ମୁଁ ତା ଯୋଗ୍ୟ ନୁହେଁ। ଲାଜ ଲାଗୁଛି, ତଥାପି ଆପଣ ଯେତେବେଳେ ମତେ ପଚାରୁଛନ୍ତି ମତେ କହିବାକୁ ପଡିବ, ମୁଁ ସାର୍ ଲଭ୍ କରିଥିଲି, ତାପରେ ପରେ ମ୍ୟାରେଜ୍ କରିଗଲି। ଆଚ୍ଛା, କାହାପଠୁ ଆରମ୍ଭ ହେଇଥିଲା ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ ଗୁରୁ ମୋ ପଟରୁ ଆରମ୍ଭ ହେଇଥିଲା ଆଉ କୋଉଠୁ ହବ। ଆଚ୍ଛା ଗୋଟେ କଥା କହିଲି, ମ୍ୟାଡମ୍ଙ୍କୁ କଣ ଦେଲେ ଭଲ ଲାଗେ? ଛାଡ଼ନ୍ତୁ ଆଜ୍ଞା, କାହିଁ ସେ କଥାକୁ ପଚାରୁଛନ୍ତି? ଓ କାଳ ଗାଈ ଓ ବେଳ ଗାଈ, ଯାହା ପରେ ଚୁମ୍ବା ଦେଇ ଉହାଁ ପରେ ବାଳୁଇ, ଜମାନା ଥା ହଉ ଚାଲ ଆଜ୍ଞା। ହେଲେ ସାର୍ ଆଜି ଆପଣ ବହୁତ ଖୁସି ଲାଗୁଛନ୍ତି। ସେଇଥିପାଇଁ ତ ପଚାରୁଛି, କୁହନ୍ତୁ ଆପଣ ଜମାନୀ ଜମାନୀ କଣ ଦେଲେ ଖୁସି ଲାଗୁଥିଲା ଆପଣଙ୍କୁ? ବାବୁ ମତେ ଦିଅ, ନିଅ। ପୂଜା, କାଲି ରାତିରେ ଗୋଟେ ଦୃଶ୍ୟ ଦେଖିଲି, ଏପର୍ଯ୍ୟନ୍ତ ବିଶ୍ୱାସ ହଉନି ଯେ ସେଟା ସ୍ୱପ୍ନ।
ନା ସତ କଥା? କୋଉ ଦୃଶ୍ୟ? ତମ ହାତରେ ମୋ ପାଉଁଜି, ଆଖିରେ ନାଲି ଚଷମା ପିନ୍ଧିଲେ ଦୁନିଆଟା ନାଲି ଦେଖାଯାଏ, ଆଉ ଚଷମା ଖୋଲିଗଲା ପରେ ବାସ୍ତବ ଦୁନିଆଟା ସାମ୍ନାକୁ ଚାଲିଆସେ। ଆଉ ତମ ଭଳିଆ ମଣିଷ ଏ ଦୁନିଆରେ ଅଛନ୍ତି, ମୋତେ ଭାବିଲେ ବହୁତ ଖୁସି ଲାଗୁଛି ଆଉ ଗର୍ବ ଲାଗୁଛି ଯେ ତମେ ମୋ ସ୍ୱାମୀ। ନାହିଁ ପୂଜା, ମୁଁ ତ ଗୋଟେ ସାଧାରଣ ମଣିଷଟିଏ। ବାହାଘରଟା ମୋ ପାଇଁ ମିଛ ଥିଲା, ହେଲେ ତମ ପାଇଁ ତ ସତ ଥିଲା। ତମେ ଅଗ୍ନିକୁ ସାକ୍ଷୀ ରଖି ମୋର ଦଶ ଦୋଷ କ୍ଷମା କରିବ ବୋଲି ଶପଥ ନେଇଥିଲ, ହେଲେ ମୁଁ ଦଶ ଦୋଷ କ'ଣ, ଶହେଟା ଦୋଷ କରିଛି। ମୁଁ କେମିତି ତମକୁ କ୍ଷମା ମାଗିବି ଜାଣିପାରୁନି, ମୋତେ କ୍ଷମା କରିଦିଅ। ପୂଜା, আশা যেতে এ আখিরে স্বপ্ন সেতে সবু আশা স্বপ্ন কহে প্রতিটি থর হতমে মোর হামু তুমোর ଆସିଲା ପରେ ଭାରି ଜମୁଛି, ତୁ ଗୋଟେ ଚାଲିଯିବନି ତ? ଆରେ ତମମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବି, ତମେମାନେ ତ ମୋ ପାଇଁ ଭଗବାନ, ତମମାନଙ୍କ ପାଇଁ ମୁଁ ଗୋଟେ ନୂଆ ଜୀବନ ପାଇଛି। ଆରେ ଆମେ କ'ଣ ତତେ ବଞ୍ଚେଇଲୁ? ଆରେ ବଞ୍ଚେଇଲା ବାଲା ତ ସେଇ ଉପରବାଲା ଭଗବାନ, ଆମେ ଜାଲ ପକାଉଥିଲୁ, ତୁ ଜାଲରେ ଲାଗି କୂଳକୁ ପଳେଇ ଆସିଲୁ। ପାଞ୍ଚ ଦିନ ପରେ ଯାଇକି ମୋ ଚେତା ଫେରିଲା, ଆଉ ସେ ପାଞ୍ଚ ଦିନ ଯାକ କ'ଣ ହେଇଛି ମୋର କିଛି ମନେ ନାହିଁ। ହେଲେ ତମମାନଙ୍କ ସେବା ଶୁଶ୍ରୂଷା ପାଇଁ ମୁଁ ଗୋଟେ ନୂଆ ଜୀବନ ପାଇପାରିଲି। ଏ ଛାଡ଼ ସେ କଥା, ନେ ଟୋକେ ମାର। ନାଇଁ ରେ, ମୁଁ ଏସବୁ ପିଏନି। ତୁ ଆମରି ଭିତରୁ ଜାଣେ ନା, ତୁ ନ ପିଲେ ଆମ ମନ ଖରାପ ଲାଗିବନି। ନେ ବାଦଲ, ଆରେ ଟିକେ ପିଇକି ମନକୁ ହାଲକା କରିଦେ। ଆରେ ନେ ନା, ଆରେ ଆରେ ନେ ନେ ବାଦଲ। କେମିତି ଲାଗୁଛି? ଆଜି ମନଟା ଅଧା ହାଲକା ହେଇଯାଇଥିଲା, ସେ ମନ୍ତ୍ରୀ ପୁଅକୁ ଆଜି ମୁଁ ଜୀବନରୁ ମାରିଦେଇଛି, ଆଉ ବାସ୍ ଗୋଟେ କାମ ବାକି ରହିଗଲା, ମୋ ପୂଜା। ସେ ବିଚାର ମୋତେ ବହୁତ ମନେ ପକାଉଥିବ, ବହୁତ ଜୁରୁଥିବ, ଠିକ୍ ଠିକ୍ ଯେମିତି ମୁଁ ତାକୁ ମନେ ପକାଉଛି। ଆରେ ବାଦଲ, ସେ ପୂଜା କିଏ? ଏବେ କହିବିନି, କିନ୍ତୁ ତାକୁ ବାହାହେଲା ପରେ ଏଇଠିକି ଆଣିକି ରଖିବି, ଆମେ ସମସ୍ତେ ଏକାଠି ରହିବା। ଜାଣିଛୁ, ମୁଁ ତା ପାଇଁ ଗୋଟେ ହଳ ପାଉଁଜି କିଣିକି ଆଣିଥିଲି, ପଟେ କୁଆଡ଼େ ଗଲା ମୁଁ ଜାଣିନି, କିନ୍ତୁ ଏଇ ପଟଟାକୁ ମୁଁ କେବେ ବି ମୋଠୁ ଅଲଗା ହେବାକୁ ଦେଇନି। ଆମ ଦୁଇ ଜଣକୁ ବି କେହି ଅଲଗା କରିପାରିବିନି। ପୂଜା ପୂଜା, ପାଉଁଜି ପାଦକୁ ସିନ୍ଦୁର ମଥାକୁ ଶଙ୍ଖାରୁ ଦୀପଟ ଦେବୀ ତୋ ହାତକୁ,
रखी ते मु मो नजर बंदी तू सुना तू रूपा तू मो पाई चांदी पादकु सिंदूर मथा को शंखारु दीपट देवी तो हाथ को फूला है तो पाई मु सब सीमा को। हेलो सनातन बाबू हेलो सनातन बाबू ओ रो जाओ चको आड़े मो हेलो सनातन बाबू कौन गाधुआ सरला अरे तमरी घर आड़े जाऊली आओ पूजा केमती अच्छी मा भला बहुत भले चलो तक देखा करी आसवा चलो किंतु सेतटी नाही नाही कोड़े आई जी सीता सासु घर सासु घर मासे पखे पखे होबो ता बाघर सरी गयो सी एबो अजित पटना को बहु अजित पटना को नाम तो तमे सुनी थिबो ए मथाटा खाली लागो जो दिन ए मथारे सिंदूर देव से दिन ही पादरे पहुंची देव ना तुम्हें मत छाड़ी गोटे मुहूर्त बची पार ना मु तुम छाड़ी गोटे दिन रही पार बेदी में बाहर भाग्य आम ना जब भी बाहर आम मंदिर में बाहर आम गोटे छोटिया घर तमें तुम कम फेरी थो तुमको अपेक्षा करी मो स्वप्न सब पूरा कर कौन विश्वास होनी मला लोकटा बंचिला केमिती अरे मरीबार जोग नथिला मलिनी बादल तमे बहुत देरी रे आसिल तम पूजा मरी सारिचि मो पूजा मरी सारिचि ताले एई देवी जणक किए मो को देवी नहो मो आकाश पटनायक स्त्री तांका आसीबा समय हलानी ओ ता माने या भितर तमे पूरा प्रतिबता हि जाइचो किंतु मु जहा जानिचि जे भल प्रेमिका नुहे से केबे भी गोटे भल स्त्री हेई पारेनी छाड़ से कथा मु तम घर छाड़ी चली जीवी मोर खाली गोटे प्रश्नर उत्तर दियो तमे कौन सतरे मते भल पाउथलो ओके भाभी नियो मु मरी जाइछि आ जदि सतरे तमे मते भल पाउथलो ताले मो जुइ नियाले भी बागरु तमे होमोनिया आगरे बसलो केमिति मो बाहा हबा को मना करि दिली हेले से कथा सुनि मो बापा को हार्ट अटैक हे जाइतिला हेलो दिने तुम तुम बापा माँ तुम परिवार को पादर ठेली मो सांगे बाहा को आसल आई दिन जो तुम बापा किसी था तुम मत छाड़ी चली आसता नाई पूजा नाई
এই সব হচ্ছে গোটে গোটে বাহানা আউ সত কথা হচ্ছে তুমি মতে কেবে বি ভাল পাইন আরে আরে মু যেমিতি দিলি জৌটি দিলি বহুত ভাল ভাবে দিলি কোন দরকার লা মতে বেল আনিবা কোন দরকার লা মো ঘরে আসি মো দেখা করিবা কোন দরকার লা মো সঙ্গে সম্পর্ক বড়িবা এইতি পাই যে মু তোমাকে ভাল পাই দিলি মন দেই হৃদয় দেই তুমি তোম কথা কইল মু মো কথা কইবি মো স্বামী আউ মু একা ছাত তলে রহি মধ্য সে এ পর্যন্ত মতে ছুই নাহান্তি কাহিঁকি জানিছ কেবল তোম পাই তুমি তোমার এত দিন কোটি ছিল মু জানিনি হলে গোটে বন্ধ ঘর ভিতরে আমি স্বামী স্ত্রী একাঠি থাইবি কেবে দিন হসিকি মতে কথা বি হইনু সবুলে লুহ কাটি চালিছ কাহা পাই জানিছ কেবল তোম পাই তোম বিষয়ে সব কহিলা পরে বি সে মতে বাদরে ঠেলি দেই নাহান্তি সেতিকে মহান সে মতে ঘরে আশ্রয় দেইছন্তি বাদল তোম ভাল পাইবার ঝড় এ ঘরকু মো জীবনকু ছারখার করি দেইতিলা সেই ঘরকু জড়িবকু আমি কোটা কাটে একাঠি করুছু আহ গোটে ঝড় দেখিবার মোর সাহস নাই আরে মু তো বাদল আসিবি বরসিবি আউ চালি যিবি আউ মু গলা পরে খালি আকাশ আকাশ মু তোম পাখকু কেবে বি আসি নথান্তি হলে এই পাউজি মতে মতে পাগল করতুতিলা जा পূজা তো কেতে ভালো পায়ে সেটা মোটু বেশি ও কেই জানি না এতদিন স্বামী স্ত্রীর সম্পর্ক পরে বি সে গোটায় দিন কোণ
ଗୋଟାଏ ମୁହୂର୍ତ୍ତ ବି ତମକୁ ତା ମନରୁ ତୋରେଇ ପାରିନି। ହ୍ୟାଲୋ, ଆଉ ପୂଜା ତମକୁ କେତେ ଭଲ ପାଏ ସେଇଟା ମୋଠୁ ଅଧିକ ଭଲ କେହି ଜାଣିନାହାନ୍ତି, ତମେ ବି ନୁହେଁ। ଆଗରୁ କ'ଣ ଥିଲା ସେ କଥା ମୁଁ ଜାଣିନି, କିନ୍ତୁ ଏବେ ପୂଜାର ଦୁନିଆ ଆଉ ପୂଜାର ସଂସାର କହିଲେ କେବଳ ଆକାଶ, କେବଳ ତମେ ତମେ। ଆମେ ଆମ ଭିତରେ ଲୁଚକାଳି ଖେଳି ଚାଲିଛୁ ବାଦଲ, ସବୁକିଛି କଟି ସାରିଲା ପରେ କୋଟେ ସ୍ତ୍ରୀ ଆଉ କ'ଣ କରିପାରେ। ପୂଜା ଆଜି ମୋ ପାଖେ ଅଛି କାରଣ କାରଣ ୟା ଛଡ଼ା ତାର ଆଉ କିଛି ବିକଳ୍ପ ନାହିଁ। ନଦୀ ଯେତେ ବଙ୍କା ହେଇକି ବହିଲେ ବି ଯୋଉଠି ଅଟକିଗଲେ ବି ତା ଶେଷ ହେଉଛି ସାଗର, ନଦୀ ସାଗରରେ ମିଶି ସାରିଛି, ଏଇଟା ତା ବିକଳ୍ପ ନୁହେଁ, ଏଇଟା ତା ଲକ୍ଷ୍ୟ। ସବୁ ନଦୀର ଭାଗ୍ୟ ସାଗରରେ ମିଶିବା ଲେଖା ହେଇନଥାଏ, ସାଗର ଯେତେ ବି ଝୁରି ହେଲେ ନଦୀ ତା ପାଖ ପହଞ୍ଚିପାରେନି। ବାଦଲ, ପୂଜା ପୂଜା ତମରି ପାଇଁ ତିଆରି ହେଇଛି, ସେ ତମର ପ୍ରଥମ ପ୍ରେମ, ତା ଶରୀର ସିନା ମୋ ପାଖରେ ହେଲେ ହେଲେ ତା ମନ ଏପର୍ଯ୍ୟନ୍ତ ତମରି ପାଖରେ ଅଟକି ରହିଛି। ହ୍ୟାଲୋ, କ'ଣ ତମେ ଚାହୁଁଛ? ହଁ ପୂଜା ତମର, ତାକୁ ନିଜର କର୍ଣ୍ଣିଅ ବାଦଲ। ହ୍ୟାଲୋ, କେମିତିକା ସ୍ୱାମୀ ତମେ? ହଁ ନିଜ ସ୍ତ୍ରୀକୁ ଆଉ ଜଣଙ୍କ ହାତରେ ଟେକି ଦେବାକୁ ଚାହୁଁଛ? ଆଉ କେମିତି ପ୍ରେମିକ ତମେ, ନିଜ ପ୍ରେମିକାକୁ ଗ୍ରହଣ କରିବାକୁ ଡରୁଛ? ହଁ ହଁ, ମୁଁ ଭଲ ପାଉଥିଲି, ମୁଁ ପ୍ରେମ କରୁଥିଲି, କିନ୍ତୁ ମୁଁ ଯେଉଁ ପୂଜାକୁ ଭଲ ପାଉଥିଲି ସେଇ ପୂଜା ଆଉ ଏଇ ପୂଜା ଭିତରେ ବହୁତ ଫରକ ଅଛି। ମୁଁ ଯେଉଁ ପୂଜାକୁ ଭଲ ପାଉଥିଲି ତା ମୁଣ୍ଡରେ ସିନ୍ଦୁର ନଥିଲା, ତା ହାତରେ ଚୁଡ଼ି ନଥିଲା। ଠିକ୍ ଅଛି ଠିକ୍ ଅଛି, ମୁଁ ପୂଜାକୁ ଫେରି ନେବି, କିନ୍ତୁ ଗୋଟେ ସର୍ତ୍ତରେ, ମୋତେ ମୋ ପୁରୁଣା ପୂଜା ଦରକାର, ତମେ ମୋତେ ମୋ ପୁରୁଣା ପୂଜାକୁ ଫେରେଇ ପାରିବ? ଇଚ୍ଛା ନଥାଏ ସିନ୍ଦୁର ପିନ୍ଧିଲେ, ସେ ସିନ୍ଦୁର କିଛି ମାନେ ନଥାଏ, ଲୋକଙ୍କୁ ଦେଖେଇବା ପାଇଁ ଚୁଡ଼ି ପିନ୍ଧିଲେ କେହି ପତିବ୍ରତା ହେଇଯାଆନ୍ତିନି, ସେ ସିନ୍ଦୁର ଆଉ ସେ ଚୁଡ଼ିଠୁ ଆହୁରି ମହତ୍ତ୍ୱ ହେଉଛି। ଏ ଦୁଇଟି ପାଉଛି, ଏ ପାଉଛିଟି ପୂଜା ତା ପାଖେ ସାଇତିକି ରଖିଥିଲା, ଆଉ ଏଇଟିକୁ ତମେ ଛାଡ଼ି ପାରୁନଥିଲ। ଏ ଦୁଇଟି ପାଉଛି ଦୁହିଁଙ୍କୁ କେତେ ଝୁରୁଥିଲେ, ହେଲେ ଏବେ ଏବେ ସେମାନେ ଏକାଠି ହେଇଯାଇଛନ୍ତି ବାଦଲ। ତମେ ତମେ ଦୁଇଜଣ ବି ଏକାଠି ହେଇଯାଅ। କ'ଣ ଏଇଠି ଚାଲିଛି? କ'ଣ ତମେ ଦୁଇଜଣ ଭାବୁଛ? କାହିଁକି ମୋତେ ଜାଳୁଛ? ତମେ ମୋ ସାଙ୍ଗରେ ଯୋଉ ଖେଳ ଖେଳୁଛି ତମେ ନିଜେ ବି ଜାଣିନି, ଆଉ ତା ଉପରେ ତମେ କାହିଁକି ଖେଳ ଖେଳୁଛ? ଏଇଥିପାଇଁ ଯେ ମୁଁ ଗୋଟେ ନାରୀ, ମୋର ସାହାରା ଦରକାର, ଆଉ ସେଇଥିପାଇଁ ଜଣେ ମହାନ ସ୍ୱାମୀ ଆଉ ଜଣେ ମହାନ ପ୍ରେମିକ ଏକାଠି ହୋଇ ମହାନତା ଦେଖାଉଛ? ମୁଁ ମହାନ ସ୍ୱାମୀ ହେବାକୁ ଚାହେଁ ନା, ମୁଁ ଗୋଟେ ଭଲ ମଣିଷ ହେଇକି ବଞ୍ଚିବାକୁ ଚାହେଁ। ଆଜି ମୋର ଯାହା କର୍ତ୍ତବ୍ୟ ମୁଁ ସେୟା କରିବି। ବାଦଲ, ଆଜି ନିଷ୍ପତ୍ତିର ଦିନ, ହେଇ ପୂଜା, ପୂଜା ଆଜି ଏଇଠି ରହିଲା, ମୁଁ ଦେଖିବାକୁ ଚାହେଁ ତମେ ପୂଜାକୁ ନିଜ ସାଙ୍ଗରେ ନେଇକି ଯାଉଛ ନା ତାକୁ ଏଠି ଛାଡ଼ି ଦେଇକି ଯାଉଛ। ହ୍ୟାଲୋ ଆକାଶ ବାବୁ, ସ୍ତ୍ରୀ ତମର, ଇଚ୍ଛା ବି ତମର, ନବାର ଥିଲେ ସାଙ୍ଗରେ ନେଇକି ଯାଅ, ନହେଲେ ଏଇଠି ଛାଡ଼ି ଦିଅ। ପପି, ମୁଁ ପପି ପଣ୍ଡା, ନାଗ ପପି ଦେଲେ ବଞ୍ଚିଯିବୁ, ତମ୍ପ ପପି ଦେଲେ ବଞ୍ଚିଯିବୁ, ହେଲେ ଏ ପପି ପଣ୍ଡା ପପି ଦେଲେ ସେଇଠି ଟଳି ପଡ଼ିବୁ। ତତେ କେତେ ଥର ବୁଝେଇଲି, ମୋ ଭାଗ ମୋତେ ଦେଇଦେ। ଆରେ ତୁ ଭଲରେ ମୋ ଭାଗ ମୋତେ ଦେଇଦେଇଥିଲେ, ମୁଁ ତତେ କାହିଁକି ଏଠିକି ଉଠେଇକି ଆଣିଥାନ୍ତି କହିଲୁ? ହଉ ଛାଡ଼ ଛାଡ଼ ସେ କଥା, ନେ ଏ ପେପରରେ ଟିକେ ସାଇନ୍ କରିଦେଲୁ। ମୁଁ ସାଇନ୍ କରିବିନି। ତୁ ସାଇନ୍ କରିବୁ, ଅଲବତ୍ କରିବୁ, କାହିଁକି ନା ଏବେ ତୋ ପାଖରେ ଦୁଇଟା ରାସ୍ତା, ଏପଟେ ଏ ସମ୍ପତ୍ତି
ଆଉ ସେପଟେ ସେ ସମ୍ପତ୍ତି। ଆଉ ଯୋଉ ପର୍ଯ୍ୟନ୍ତ ତୁ ଏ ସମ୍ପତ୍ତିରେ ସାଇନ୍ କରିନୁ, ତୋର ଏ ସମ୍ପତ୍ତି ମୋ ପାଖରେ ରହିଲା। ତୁ ମତେ ମାରୁଛୁ, ପପି ପଣ୍ଡାକୁ ମାରୁଛୁ, ବାଘ ଗୁମ୍ଫାରେ ପଶି ବାଘ ସାଙ୍ଗରେ ଲଢ଼େଇ, ଏବେ ଦେଖ ତୋ ସମ୍ପତ୍ତିକୁ କେମିତି ଗୋଡ଼େଇ ଗୋଡ଼େଇ କାମୁଡ଼ୁଛି। ପପି ତ ତତେ ମୁଁ ଦେବି ରେ। ଏଇ ବାଦଲ ଯେତେବେଳେ ପପି ଦିଏ ମୟୂର ବି ନାଚେ, ଆଉ ବାଦଲ ଯେତେବେଳେ ରାଗିଯାଏ ପୃଥିବୀ ଫାଟିଯାଏ। ତୋର ତ ଆଜି ମୁଁ ଫଟେଇବି, ଆଉ ଏମିତି ଫଟେଇବି ସିଲେଇ କରିବାକୁ ସୂତା ବି ଅଣ୍ଟିବନି। ହେଲେ ତୁ ଜାଣିନୁ ଦିଟା ବିଲେଇ ପିଠା ପାଇଁ କଳି କଲେ ଲାଭଟା ମାଙ୍କଡ଼ରୁ ହେଇଯାଏ। ମୁଁ ତତେ ଖାଇବି, ଚାଲ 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 ଭିତରକୁ ଚାଲ, ଏ ପପି ତତେ ପପି ଦବ। ବାଦଲ, ଏ ଦିଟି ପାଉଁଜିକୁ ତମେ କେତେ ଭଲ ପାଉଛ ସେଟା ପୂଜା ଜାଣିଛି।
ତମେ ଜାଣିଛ ଆଉ ମୁଁ ଜାଣିଛି, ଏଇଟା ଖାଲି ତମ ପାଇଁ ପାଉଛି ନୁହେଁ, ତମ ଭଲ ପାଇବା। ଦିନେ ଦିନେ ପୂଜା ମତେ ଗୋଟେ କାହାଣୀ କହିଥିଲା, ସେ କାହାଣୀ ଯୋଉଟା କୌଣସି ସ୍ତ୍ରୀ କୌଣସି ସ୍ୱାମୀକୁ କହିନଥିବ। ଆଉ ଆଜି ଆଜି ମୁଁ ଗୋଟେ ଏମିତି କାମ କରିବାକୁ ଯାଉଛି ଯୋଉଟା ପୃଥିବୀର କୌଣସି ସ୍ୱାମୀ କୌଣସି ସ୍ତ୍ରୀ ସହିତ କରିନଥିବ। ତମକୁ ତମକୁ ସେଇ ପୂଜା ଦରକାର ନା, ଯାହା ହାତରେ ଶଙ୍ଖା ନଥିବ, ତା ମଥାରେ ସିନ୍ଦୁର ନଥିବ। ଠିକ୍ ଅଛି, ଆଜି ଆଜି ମୁଁ ନିଜ ହାତରେ ତା ମଥାରୁ ଏ ସିନ୍ଦୁର ହଟେଇ ଦେଉଛି। ଗୋଟେ ବିବାହିତା ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର ପୋଛିଦେଲେ ସେ କୁଆଁରୀ ହେଇଯାଏ, ବିଧବା ହେଇଯାଏ, ବିଧବା। କଣ ତମେ ଭାବୁଛ ହଁ, ମୁଁ ଗୋଟେ କାଚ କଣ୍ଢେଇ, କେତେବେଳେ ଏ ଘରେ ରଖିବ ତ କେତେବେଳେ ସେ ଘରେ ରଖିବ। ଆରେ ସବୁ ଭୁଲ ତ ମୋର, ମୋର ହିଁ ସବୁ ଭୁଲ, ମୋର ପ୍ରଥମ ଭୁଲ ମୋ ପାଦକୁ ଭଲ ପାଇଲି, ଦ୍ୱିତୀୟ ଭୁଲ ମୁଁ ତମକୁ ବାହାରିଲି, ତୃତୀୟ ଭୁଲ ମୁଁ ମୋ ଭଲ ପାଇବାର କାହାଣୀ ତମ ଆଗରେ କହିଲି, ଆଉ ଚତୁର୍ଥ ଭୁଲ, ଚତୁର୍ଥ ଭୁଲ ମୋ ବାହାଘର ପରେ ବି ପାଦକୁ ଭୁଲି ପାରିଲିନି, ଭୁଲ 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 ସବୁ ଭୁଲ ମୋର। ଆଉ ତମେ ଦୁଇ ଜଣ, ତମେ ଦୁଇ ଜଣ, ତମେ ଦୁଇ ଜଣ ବହୁତ ଭଲ, ସବୁର ମୂଳରେ ମୁଁ ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ସମାଧାନ ତ ମୁଁ କରିବି ଲୋ, ନା ତୁ ତୋ ସ୍ୱାମୀର ହବୁ, ନା ତୋ ପ୍ରେମିକର ହବୁ, ଆଜି ଏ ଦିଟା ମରିବେ, ଆଉ ତୁ ତୁ ମୋର ହବୁ। ତମେ ଯେଉଁଠି ପହଞ୍ଚିବା କଥା ସେଇଠି ପହଞ୍ଚି ଯାଇଛ, ଏଇ ଦେଖୁନ ଇଏ ବି ତ ରକ୍ତ, ଆଉ ତମ ଆକାଶର ବି ତ ରକ୍ତ ବାହାରୁଛି, କିନ୍ତୁ ଏଇ ବାଦଲର ରକ୍ତ ପୋଛିବା ପାଇଁ ବାଦଲ ପାଖରେ କେହି ନାହାନ୍ତି। ତମର ଏ ହସ ଖୁସିର ସଂସାର ଭିତରେ ମୁଁ ପାଚିରି ଏଠି ହେବିନି ପୂଜା, ଆଜି ଏଇ ପାଚିରି ନିଶ୍ଚେ ଭାଙ୍ଗିବ, ମାଟିରେ ମିଶିବ। ନା ତମେ ମୋତେ ଛାଡ଼ି ଗୋଟେ ମୁହୂର୍ତ୍ତ ବଞ୍ଚିପାରିବ, ନା ମୁଁ ତମକୁ ଛାଡ଼ି ଗୋଟେ ଦିନ ରହିପାରିବି। ମୁଁ ଗୋଟେ କଥା କହିବି, ରଖିବେ ଏଇ ଦିଟା ପାଉଛି, ପୂଜା ପୂଜାକୁ ପିନ୍ଧି ଦିଅନ୍ତୁ, ମୁଁ ଟିକେ ଶାନ୍ତିରେ ଆଖି ବୁଝିବାକୁ ଚାହୁଁଛି। ପାରିଲିନି ପାଉଛି ପିନ୍ଧେ ତଥାପି ମୁଁ ଦଉଛି ବୋଧେ ବଞ୍ଚିଥିଲି ଯାହା ପାଇଁ ମାରୁଛି ମୁଁ ଯାହା ପାଇଁ ତୁ ସେଇ ଝିଅ ବନ୍ଧୁ ମୋର
ନଜର ହଉ ତୋ ସୁହାଗ ଶଙ୍ଖା ସିନ୍ଦୁର